ମାନେ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ଆଜି ପଢ଼ିବା ଯୁଗ ପ୍ରବର୍ତ୍ତକ, ଆଧୁନିକ ଯୁଗର ଯୁଗ ସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ସମ୍ପର୍କରେ। ରାଧାନାଥ ରାୟଙ୍କ ସମ୍ପର୍କରେ କହିବା ପୂର୍ବରୁ ମୁଁ ଟିକେ କହି ରଖେ ଯେ ଆଧୁନିକ ଯୁଗର ଭିତ୍ତିଭୂମିଟା କିପରି ପଡ଼ିଲା, ଆଧୁନିକ ଯୁଗର ପୃଷ୍ଠଭୂମି କ'ଣ। ଆମମାନେ ସମସ୍ତେ ଜାଣିଛନ୍ତି ଯେ ସାହିତ୍ୟ ପରିବର୍ତ୍ତନଶୀଳ, ଭାଷା ମଧ୍ୟ ପରିବର୍ତ୍ତନଶୀଳ, ମଣିଷ ମଧ୍ୟ ପରିବର୍ତ୍ତନଶୀଳ। ଏଇ ଯେଉଁ ପରିବର୍ତ୍ତନଟା ହେଉଛି ପ୍ରଗତିର ଗୋଟେ ବାର୍ତ୍ତାବହ। ସ୍ଥିରତା ସାହିତ୍ୟର କେବେ ଧର୍ମ ନୁହେଁ, ଗତାନୁଗତିକତା ହେଉଛି ସାହିତ୍ୟର ଧର୍ମ। ଆଗକୁ ଗତି କରିବା, ଅମଡ଼ା ପଥକୁ ମାଡ଼ି ନୂତନ ପଥ ତିଆରି କରିବା ହେଉଛି ସାହିତ୍ୟର ଧର୍ମ, ସାହିତ୍ୟର ଆଦର୍ଶ। ସାହିତ୍ୟ ପୁରୁଣାକୁ ଘୃଣା କରେ ନାହିଁ, କିନ୍ତୁ ପୁରୁଣାକୁ ବାନ୍ଧିକି ମଧ୍ୟ ରଖେ ନାହିଁ। ପୁରୁଣା ସହିତ ନୂତନକୁ ସଂଯୋଗ କରେ, ବା ସମ୍ପୂର୍ଣ୍ଣ ନୂଆ ନୁହେଁ କିମ୍ବା ସମ୍ପୂର୍ଣ୍ଣ ପୁରୁଣା ନୁହେଁ, ପୁରୁଣା ଏବଂ ନୂତନର ସଂଯୋଗରେ ସାହିତ୍ୟ ଗଢ଼ି ଉଠେ। ତେବେ ଆମମାନେ ଜାଣିଛନ୍ତି ଯେଉଁ ଆଧୁନିକ ସାହିତ୍ୟ 1880 ମସିହା ପରବର୍ତ୍ତୀ ସମୟରେ, ଏହି ସମୟରେ ନବଚେତନା, ନବଜାଗରଣ ଦେଖାଦେଲା। ଏହାର କେତୋଟି ବିଭିନ୍ନ ଦିଗ ଆମେ ଆଲୋଚନା କରିବା। ନବଚେତନାର ଗୋଟେ ବିଶିଷ୍ଟ ଦିଗ ହେଉଛି ଜାତୀୟତା। ଏ ଯେଉଁ ଜାତୀୟତା ଆଞ୍ଚଳିକ ଭିତ୍ତିଭୂମିରେ ଭାଷାକୁ ନେଇକି ଦେଖାଦେଲା। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବଙ୍ଗାଳୀ ଲୋକମାନଙ୍କର ଚକ୍ରାନ୍ତ ଫଳରେ ଓଡ଼ିଆ ଭାଷା ପ୍ରୀତି, ଓଡ଼ିଆର ନବଶିକ୍ଷିତମାନଙ୍କ ମଧ୍ୟରେ ମାତୃଭାଷା ପ୍ରୀତି ଜାଗ୍ରତ ହେଲା। ଏହା ବ୍ୟତୀତ ଉତ୍କଳୀୟତା ସହିତ ଆମର ଭାରତୀୟ ବୋଧ ମଧ୍ୟ ପ୍ରକାଶ ପାଇଲା। କେବଳ ସେତିକି ନୁହେଁ, ଏହି ସମୟରେ ଯେଉଁ ସବୁ କାବ୍ୟ କବିତାମାନ ରଚନା କରାଗଲା, ସେଥିରେ ପ୍ରକୃତି ଅପେକ୍ଷା କେତେକ ନୂତନତା ପ୍ରକାଶ ପାଇଲା, ଯେପରିକି ବହି ପ୍ରକୃତି ଏବଂ ଅନ୍ତଃ ପ୍ରକୃତିର ସମନ୍ୱୟ। ମଣିଷ ଓ ପ୍ରକୃତି ମଧ୍ୟରେ ଗୋଟେ ନୂତନ ସମ୍ପର୍କ ସ୍ଥାପନ ହେଲା। ଏଇ ଯେଉଁ ନବଚେତନା ଦେଖାଦେଲା, ତାହାକୁ କୁହାଗଲା ନବଜାଗରଣ ବା ରେନେସାଁ। ଓଡ଼ିଶାରେ ଏଇ ଯେଉଁ ନବଜାଗରଣ ପର୍ବରେ ଆଧୁନିକ ସାହିତ୍ୟର ହେଲା ଜନ୍ମ, ଯାହାକୁ ଆମେ କହୁଛନ୍ତି 1880 ମସିହା ପରବର୍ତ୍ତୀ ସମୟରେ। ଏହି ସମୟରେ ସାହିତ୍ୟ କ୍ଷେତ୍ରରେ ବହୁବିଧ ପରିବର୍ତ୍ତନ ଦେଖାଦେଲା, ନୂତନ ଧାରା ସୃଷ୍ଟି ହେଲା। ସାଧାରଣତଃ ପ୍ରାଚୀନ ରୀତି ସାହିତ୍ୟ ପଦ୍ୟଧର୍ମୀ ଥିଲା, କିନ୍ତୁ ଆଧୁନିକ ସାହିତ୍ୟ ହେଲା ଗଦ୍ୟଧର୍ମୀ। ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ଏଇସବୁ ନୂତନତା ଦେଖାଦେଲା, ଏଇସବୁ ଲେଖାଗଲା। ଗୋଟିଏ ପକ୍ଷରେ, ଗୋଟିଏ ଦିଗରେ ପ୍ରାଚୀନ ସାହିତ୍ୟକୁ ଆମେ ଅଶ୍ଳୀଳ କହି ତାକୁ ବିରୋଧ କରାଗଲା ବେଳେ, ଅନ୍ୟ ପକ୍ଷରେ ଆଧୁନିକ ସାହିତ୍ୟକୁ ସ୍ୱାଗତ କରାଗଲା। ସେଥିପାଇଁ ତୁମେ ଜାଣିଥିବ ଯେ ରାଧାନାଥ ରାୟ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ମଧ୍ୟରେ ବିଜୁଳି ଏବଂ ଇନ୍ଦ୍ରଧନୁ ପତ୍ରିକା ମାଧ୍ୟମରେ ମଧ୍ୟ ବିବାଦ ଦେଖାଦେଇଥିଲା। ତେଣୁ ପ୍ରାଚୀନ ପନ୍ଥୀ ଏବଂ ନବୀନ ପନ୍ଥୀମାନଙ୍କ ମଧ୍ୟରେ ଗୋଟେ ସାହିତ୍ୟିକ ଯୁଦ୍ଧ, ସାହିତ୍ୟିକ ବିବାଦ ଦେଖାଦେଲା। ଏହି ନବଚେତନାକୁ ପ୍ରକାଶ କରିବାରେ, ନବଚେତନାକୁ ଆଗେଇ ନେବାରେ ପତ୍ରପତ୍ରିକା ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉତ୍କଳ ଦୀପିକା ହେଉ, ଉତ୍କଳ ଦର୍ପଣ ହେଉ, ସମ୍ବଲପୁରୀ ହିତୈଷିଣୀ ହେଉ, ଏହିସବୁ ପତ୍ରିକା ଗୁଡ଼ିକ ନବଚେତନାକୁ ଆଗକୁ ନେବାରେ ସାହାଯ୍ୟ କଲା। କେବଳ ସେତିକି ନୁହେଁ, ଏହି ସମୟରେ ଯେଉଁ ସବୁ କାବ୍ୟ କବିତାମାନ ରଚନା କରାଗଲା, ସେଥିରେ ସବୁ ଭାଷା ପ୍ରୀତି ରହିଲା, ମୃତ୍ୟୁ ଚେତନା ରହିଲା, ପ୍ରକୃତି ଉପାସନା ରହିଲା, ଈଶ୍ୱର ବିଶ୍ୱାସ ରହିଲା, ଏସବୁ ବିଭିନ୍ନ ରହିଲା। ଏହା ବ୍ୟତୀତ ମୌଳିକ କାବ୍ୟ କବିତା ରଚନା ହେଲା। ମୌଳିକ କାବ୍ୟ କବିତା କହିଲେ ଆମେ ଜାଣିଛନ୍ତି ମଧ୍ୟଯୁଗରେ ଯେଉଁ ସବୁ କାବ୍ୟ କବିତା ରଚିତ ହେଉଥିଲା, ବା ରୀତି ସାହିତ୍ୟର ଯେଉଁ ସବୁ କାବ୍ୟ ଗୁଡ଼ିକ ରଚିତ ହେଉଥିଲା, ସେଗୁଡ଼ିକରେ ସବୁ ରାଗରାଗିଣୀ ଯୁକ୍ତ, ଅଳଙ୍କାର ଯୁକ୍ତ କାଳ୍ପନିକତା ଥିଲା। କିନ୍ତୁ ଆଧୁନିକ ସାହିତ୍ୟରେ ବାସ୍ତବବାଦ ରହିଲା, ଆଉ ସେଠି ନାୟକ ନାୟିକାର ନଖ ଶିଖର ବର୍ଣ୍ଣନା ରହିଲାନି। ଇତିହାସକୁ ଅବଲମ୍ବନ କରି ନୂତନ ଧରଣର କାବ୍ୟ ରଚିତ ହେଲା। ପୁରାଣର ବିଷୟବସ୍ତୁକୁ ବା ପ୍ରାଚୀନର ବିଷୟବସ୍ତୁକୁ ଆଧୁନିକ ଚିନ୍ତାଧାରା ସହିତ ମିଶାଇ ଦେଇ ରଚିତ ହେଲା କାବ୍ୟ। କାବ୍ୟରେ ଟ୍ରାଜିଡ୍ ଯେଉଁ ଆମର ଅଛି, ଟ୍ରାଜେଡ଼ି ଏବଂ କମେଡ଼ି। ଟ୍ରାଜେଡ଼ି କହିଲେ ଦୁଃଖାନ୍ତକ, କମେଡ଼ି କହିଲେ ସୁଖାନ୍ତକ। କାବ୍ୟରେ ଟ୍ରାଜେଡ଼ି ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଗଲା। ଟ୍ରାଜେଡ଼ି କହିଲେ ଦୁଃଖାନ୍ତକ। ଆମର ତୁମେ ଯଦି ଦେଖିବ ରାଧାନାଥ ରାୟଙ୍କର ପ୍ରତ୍ୟେକଟି କାବ୍ୟ ଦୁଃଖାନ୍ତକ, ବିୟୋଗାନ୍ତକ। ରାଧାନାଥ ରାୟ ହେଲେ ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମେ ଟ୍ରାଜେଡ଼ି ଭିତ୍ତିରେ ରଚନା କରିଥିବା କବି। କେବଳ ସେତିକି ନୁହେଁ,
କାବ୍ୟ ସହିତ ଅନେକ ଗାଥା କବିତା, ଗୀତି କବିତା, ସନେଟ୍, ସମ୍ବୋଧ ଗୀତିକା ଏହିସବୁ ରଚିତ ହେଲା। ଏହା ବ୍ୟତୀତ ପୂର୍ବରୁ ମିତ୍ରାକ୍ଷର କାବ୍ୟ କବିତା ରଚିତ ହେଉଥିଲା, କିନ୍ତୁ ପ୍ରଥମ କରି ଆଧୁନିକ ସାହିତ୍ୟରେ ଅମିତ୍ରାକ୍ଷର କାବ୍ୟ କବିତା ରଚନା କରାଗଲା। ଅମିତ୍ରାକ୍ଷର କାବ୍ୟ ରଚନା ଓଡ଼ିଆ ସାହିତ୍ୟରେ ପ୍ରଥମେ ଆମେ ଦେଖିବାକୁ ପାଆନ୍ତି ଚତୁର୍ଭୁଜ ପଟ୍ଟନାୟକଙ୍କ ଠାରେ। ତା ପରବର୍ତ୍ତୀ ସମୟରେ ରାଧାନାଥ ରାୟ ମହାଯାତ୍ରା ଲେଖିଲେ ଏବଂ କହି ରଖ ଏଠି ଭାରତୀୟ ସାହିତ୍ୟରେ ପ୍ରଥମେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତକ ହେଉଛନ୍ତି ମାଇକେଲ ମଧୁସୂଦନ ଦତ୍ତ। ଏହି ସମୟର କବି ହେଉଛନ୍ତି ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପ୍ରବର୍ତ୍ତକ, ଯୁଗ ସ୍ରଷ୍ଟା କବି ରାଧାନାଥ ରାୟ। ଉଚ୍ଚ ଶିକ୍ଷିତ, ଇଂରାଜୀ ସାହିତ୍ୟରେ ଗଭୀର ଜ୍ଞାନ, କେବଳ ଇଂରାଜୀ ନୁହେଁ ସଂସ୍କୃତ ବଙ୍ଗଳାରେ ମଧ୍ୟ ଗଭୀର ଜ୍ଞାନ। ପ୍ରଥମେ ବଙ୍ଗଳା ଭାଷାରେ ତାଙ୍କର କବିତ୍ୱର ଆଦ୍ୟ ସ୍ଫୁରଣ ଘଟିଥିଲା। ପରବର୍ତ୍ତୀ ସମୟରେ ଭୂଦେବ ମୁଖୋପାଧ୍ୟାୟ ତାଙ୍କୁ ଓଡ଼ିଆରେ ଲେଖିବା ପାଇଁ ପ୍ରେରଣା ଦେଲେ, ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କର ପରାମର୍ଶ କ୍ରମେ ପ୍ରଥମ କରି ରାଧାନାଥ ରାୟ ଓଡ଼ିଆରେ ଲେଖିଲେ, ବଙ୍ଗଳାରୁ ଓଡ଼ିଆରେ ଲେଖିଲେ। ଏବଂ ତୁମେ ଜାଣିଛ ରାଧାନାଥ ରାୟ 18 ବର୍ଷ ବୟସରେ ମର୍ମଗାଥା ତାଙ୍କର ପ୍ରଥମ କବିତା ପ୍ରକାଶ ପାଇଥିଲା। 18 ବର୍ଷ ବୟସରେ ମର୍ମଗାଥା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟକୁ ଅନେକ କାବ୍ୟ କବିତା ଅବଦାନ ଦେଇଛନ୍ତି। 1885 ମସିହାରୁ ତାଙ୍କର କାବ୍ୟର ଆରମ୍ଭ ହେଲା। କେଦାର ଗୌରୀ ତାଙ୍କର କବି ପ୍ରତିଭାର ଆଦ୍ୟ ଅର୍ଘ୍ୟ। ଏହା ପରେ ପରେ ସେ ରଚନା କରିଛନ୍ତି ଅନେକ କାବ୍ୟ, ଚନ୍ଦ୍ରଭାଗା ହେଉ, ଉଷା ହେଉ, ନନ୍ଦିକେଶ୍ୱରୀ ହେଉ, ଚିଲିକା ହେଉ, ଅନେକ କାବ୍ୟ। ତେବେ ଏହି ସମୟରେ ଓଡ଼ିଆ କାବ୍ୟର ଆଙ୍ଗିକରେ ସୃଷ୍ଟି ହେଲା ଗୋଟେ ନୂତନ ଚମକ, ଆବେଦନରେ ପ୍ରକାଶ ପାଇଲା ଗୋଟେ ନୂତନ ଭାବ। ଜାତୀୟତା, ପ୍ରକୃତି ପ୍ରାଣତା, ଇତିହାସ ଏବଂ କିମ୍ବଦନ୍ତୀକୁ ନେଇ ଟ୍ରାଜେଡ଼ି ମାଧ୍ୟମରେ ଓଡ଼ିଆ କାବ୍ୟରେ ପ୍ରକାଶ କଲେ ରାଧାନାଥ ରାୟ, ଯେଉଁଟା ଓଡ଼ିଆ ସାହିତ୍ୟରେ ଗୋଟେ ନୂତନ ପରମ୍ପରାକୁ ଜନ୍ମ ଦେଲା। ଗୋଟେ ନୂତନ ପରମ୍ପରାର ଅୟମାରମ୍ଭ ଘଟିଲା ଓଡ଼ିଆ ସାହିତ୍ୟରେ। ରାଧାନାଥ ରାୟଙ୍କର ପ୍ରଥମ କାବ୍ୟ ହେଉଛି କେଦାର ଗୌରୀ। 1885 ମସିହାରେ ଲେଖିଛନ୍ତି। ଏହି କାବ୍ୟ ସେ ଲେଖିବା ପଛରେ କାହାର ପ୍ରଭାବ ପଡ଼ିଛି? ସମାଲୋଚକମାନେ ମତ ଦିଅନ୍ତି ଯେ ଏହି କାବ୍ୟର କଥାବସ୍ତୁକୁ ନେଇ ଇଂରାଜୀ କବି ଚସର ରଚନା କରିଥିଲେ ଦ ଲେଜେଣ୍ଡ ଅଫ୍ ଥିସ୍ ଅଫ୍ ବାଇବେଲନ୍। ଏହା ବ୍ୟତୀତ ସେକ୍ସପିୟର ମଧ୍ୟ ଗୋଟେ ଲେଖିଛନ୍ତି ମିଡ୍ ସମର ନାଇଟ୍ସ ଡ୍ରିମ୍। ନାଟକର ପଞ୍ଚମ ଅଙ୍କର ପ୍ରଥମ ଦୃଶ୍ୟ ମଧ୍ୟ ଏହି କାବ୍ୟର କଥାବସ୍ତୁ ସହିତ ସାମଞ୍ଜସ୍ୟ ରକ୍ଷା କରେ। ତେଣୁ କେତେକ ସମାଲୋଚକ ମତ ଦିଅନ୍ତି ଯେ ରାଧାନାଥ ରାୟ ହୁଏତ ଏହି କାବ୍ୟର ବା ଏହି ଯେଉଁ ଗ୍ରନ୍ଥ ଗୁଡ଼ିକୁ ଅଧ୍ୟୟନ କରିଥିବେ, ପଢ଼ିଥିବେ ଏବଂ ପରବର୍ତ୍ତୀ ସମୟରେ ତାକୁ ବା ତାର ପ୍ରଭାବରେ କେଦାର ଗୌରୀ ଲେଖିଛନ୍ତି। କେଦାର ଗୌରୀ କାବ୍ୟର କଥାବସ୍ତୁ ଆମେ ଜାଣିଛନ୍ତି ଯେ ଲଲାଟ କେଶରୀ ଯିଏକି ଭୁବନେଶ୍ୱର ପ୍ରତିଷ୍ଠା କରିଥିଲେ ବା ଭୁବନେଶ୍ୱର ନଗରୀକୁ ତିଆରି କରିଥିଲେ, ସେଇ ଲଲାଟ କେଶରୀ ବା ସେଇ ଭୁବନେଶ୍ୱରରେ କେଦାର ଏବଂ ଗୌରୀ ଦୁଇ ଜଣ କିଶୋର କିଶୋରୀ ଛୋଟ ବୟସରେ ପରସ୍ପରକୁ ଭଲ ପାଉଥିଲେ। ମାତ୍ର ତାଙ୍କର ଏଇ ଯେଉଁ ଭଲ ପାଇବା, ତାଙ୍କର ଏଇ ଯେଉଁ ପ୍ରେମରେ ପ୍ରତିବନ୍ଧକ ସାଜିଲେ ତାଙ୍କର ବାପା ମା। ତେଣୁ ସେମାନେ ଗୋଟେ କାନ୍ଥର ରନ୍ଧ୍ର ଦେଇ ବା କାନ୍ଥର କଣା ମାଧ୍ୟମରେ ଉଭୟ ନିଜ ହୃଦୟର ଭାବକୁ ଦିଆନିଆ ହେଲେ। ଦିନେ ସେମାନେ ସ୍ଥିର କରିଛନ୍ତି ଯେ ଆମେ ଘର ତ୍ୟାଗ କରିକି ବାହାରେ ଯାଇକି ଗୋଟେ ଜାଗାରେ ମିଶିବା ବା ବାହାରେ ଦେଖା କରିବା। ଯେତେବେଳେ ସେମାନେ ପ୍ରଥମେ ଯାଇଛନ୍ତି, ପ୍ରଥମେ ଗୌରୀ ଯାଇଛି ଏବଂ ଗୋଟେ ଜଙ୍ଗଲକୁ ଯାଇଛନ୍ତି। ସେ ଜଙ୍ଗଲରେ ପ୍ରଥମେ ବାଘକୁ ଦେଖି ଗୌରୀ ଗୋଟେ ଗୁମ୍ଫାରେ ପଶିଯାଇଛି। ଯେତେବେଳେ ଗୁମ୍ଫାରେ ତରଭରରେ ପଶିଯାଇଛି, ସେହି ସମୟରେ ତାର ଉତ୍ତରୀୟ ବା ଓଢ଼ଣୀଟି ସେଇ ତଳେ ପଡ଼ିଯାଇଛି ଏବଂ ବାଘଟି ସେଇ ବାଟ ଦେଇ ଗଲାବେଳେ ଓଢ଼ଣୀଟାକୁ ଦେଖିକି ଓଢ଼ଣୀଟାକୁ କାମୁଡ଼ିକି ଚିରି ଦେଇଛି। କିଛି ସମୟ ପରେ କେଦାର ଆସିକି ସେଇଠି ପହଞ୍ଚିଛି। ପହଞ୍ଚିଲା ବେଳେ ଗୌରୀର ଯେତେବେଳେ ଛିନ୍ନ ଭିନ୍ନ ଯେଉଁ ଓଢ଼ଣୀକୁ ଦେଖିକି ସେ ଭାବିଛି ଗୌରୀକୁ ବାଘ ମାରି ଦେଇଛି। ତେଣୁ ସେ ଦୁଃଖରେ ମ୍ରିୟମାଣ ହୋଇଯାଇଛି, ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ଗୌରୀକି ବାଘ ଖାଇଯାଇଛି ବୋଲି ଭାବି ନିଜର ଛୁରୀରେ ନିଜ ଛାତିକୁ ବିଦ୍ଧ କରି ସେ ମୃତ୍ୟୁବରଣ କରିଛି। ଗୌରୀ ଗୁମ୍ଫାରୁ ବାହାରି ଦେଖିଛି ଯେ କେଦାରର ମୃତ୍ୟୁ ଏବଂ ସିଏ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ସେ ସେଇ ଛୁରୀରେ ନିଜେ ଆତ୍ମହତ୍ୟା କରିଛି। ତାପରେ ରାଜା ଲଲାଟ କେଶରୀଙ୍କୁ ସ୍ୱପ୍ନାଦେଶ ହେଇଛି ଏବଂ ସେ କେଦାର ଗୌରୀର ଶବ ସତ୍କାର କରି ସେଇଟାରେ ଗୋଟେ ମନ୍ଦିର ତିଆରି କରିଛନ୍ତି, ଯେଉଁଟା
କେଦାର ଗୌରୀ ମନ୍ଦିର ନାମରେ ଏବେ ଭୁବନେଶ୍ୱର ଠାରେ ରହିଛି, ଯେଉଁଠି ଶିବ ପାର୍ବତୀଙ୍କର ପୂଜା କରାଯାଏ। ତେବେ ଏହି କାବ୍ୟରେ ତୁମେ ଦେଖିବ ପ୍ରଥମ କରି ରାଧାନାଥରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଚିନ୍ତାଧାରାର ସମନ୍ୱୟ ଘଟାଇଛନ୍ତି। ପ୍ରଥମ କରି ନୂତନ ଭାବରେ ଗୋଟେ ପାଶ୍ଚାତ୍ୟ ଟ୍ରାଜେଡ଼ି ଓଡ଼ିଆ କାବ୍ୟରେ ପ୍ରକାଶ ପାଇଛି ଏବଂ କେଦାର ଗୌରୀ କାବ୍ୟ ହେଉଛି ଗୋଟେ ତ୍ୟାଗପୂତ ପ୍ରେମର ଏକ ମଳିନ କୀର୍ତ୍ତି। ଏ ପ୍ରେମ ଉଭୟଙ୍କ ମଧ୍ୟରେ ଯେଉଁ ପ୍ରେମ, ସେଠି ଗୋଟେ କବି ଲେଖିଛନ୍ତି, ଧନ୍ୟ ସେ ପ୍ରୀତିକି ମରଣ ଭିତ୍ତିକି ପ୍ରୀତି ଯେ ପାରଇ ଜିଣି ଶିରିଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିଣୀ। ଅର୍ଥାତ୍ କେଦାର ଏବଂ ଗୌରୀଙ୍କର ପ୍ରେମ କେତେ ଶାଶ୍ୱତ, କେତେ ଚିରନ୍ତନ। ଜଣେ ଜଣଙ୍କ ପାଇଁ ମୃତ୍ୟୁବରଣ କରିଛି। ଉଭୟଙ୍କ ପ୍ରେମର ଶେଷ ପରିଣତି ହେଉଛି ମୃତ୍ୟୁ। ପରସ୍ପରର ଆକର୍ଷଣ ସେମାନଙ୍କୁ ମୃତ୍ୟୁ ନିକଟକୁ ଟାଣି ନେଇଛି। ଇଏ ଗଲା ତାଙ୍କର ପ୍ରଥମ କାବ୍ୟ କେଦାର ଗୌରୀ। ତାପରେ ଲେଖୁଛନ୍ତି ରାଧାନାଥ ରାୟଙ୍କର ଦ୍ୱିତୀୟ କାବ୍ୟ ହେଉଛି ଚନ୍ଦ୍ରଭାଗା 1886 ମସିହାରେ। କେଦାର ଗୌରୀ କାବ୍ୟରେ କେଦାର ଏବଂ ଗୌରୀ ପ୍ରତି ଯେଉଁ ଆକର୍ଷଣ ଥିଲା, ଚନ୍ଦ୍ରଭାଗା କାବ୍ୟରେ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରଭାଗାଙ୍କ ଠାରେ ବିକର୍ଷଣ ଦେଖିବାକୁ ପାଆନ୍ତି। ଏହି କାବ୍ୟଟି ରାଧାନାଥ ରାୟ ଓଭିଡଙ୍କର ମେଟାମର୍ଫୋସିସ୍ କାବ୍ୟରେ ବର୍ଣ୍ଣିତ ଆପାଲୋ ଏବଂ ଡାଫ୍ନି କାହାଣୀକୁ ନେଇ ରଚନା କରିଛନ୍ତି। ଏଥିରେ ଆପାଲ ହେଉଛି ସୂର୍ଯ୍ୟ ଏବଂ ଡାଫ୍ନି ହେଉଛି ଚନ୍ଦ୍ରଭାଗା। ଆର ମଧ୍ୟ କଥାବସ୍ତୁ ତୁମେ ଜାଣିଛ ଯେ ଯେତେବେଳେ ପୁରୀର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରଠାରେ ପୌଷ ମାସରେ ରାମାଭିଷେକ ଚାଲିଛି, ସେହି ସମୟରେ ସବୁ ଦେବାଦେବୀମାନେ ଆସୁଛନ୍ତି, ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି। ସବା ପଛରେ କାମଦେବ ବା ଯେଉଁ କନ୍ଦର୍ପ ଏବଂ ରତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ଅପେକ୍ଷା ନ କରିକି କାହାକୁ ମନ୍ଦିର ଭିତରକୁ ପଶି ଯାଇଛନ୍ତି ଏବଂ ସୂର୍ଯ୍ୟଦେବ ଏ ଘଟଣାକୁ ଦେଖି ସେ କହୁଛନ୍ତି, କ'ଣ କହୁଛନ୍ତି ଯେ ଆମର କାମଦେବଙ୍କୁ ଏବଂ ରତିଦେବଙ୍କୁ ଭର୍ତ୍ସନା କରିଛନ୍ତି। ଯେତେବେଳେ ସେ ଭର୍ତ୍ସନା କରିଛନ୍ତି, କାମଦେବ ସେଇଠୁ ରାଗି ଯାଇଛନ୍ତି ଏବଂ ସେ କହିଛନ୍ତି, ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଜାଣିଛ କନ୍ଦର୍ପଙ୍କର ବା କାମଦେବଙ୍କର ସର ଯାହା ଉପରେ ଥରେ ପଡ଼ିଛି, ତାର ବର୍ତ୍ତିବା କେବେ ସମ୍ଭବପର ନୁହେଁ। ଏହା କହି କାମଦେବ ଚାଲିଗଲେ। କିଛି ଦିନ ପରେ ପୁରୀ ସମୁଦ୍ର ବେଳାଭୂମିରେ ସୁମନ୍ୟୁ ଋଷିଙ୍କର କନ୍ୟା ଚନ୍ଦ୍ରଭାଗାକୁ ଲାଳନ ପାଳନ କରୁଛନ୍ତି। ଚନ୍ଦ୍ରଭାଗା ଯୌବନରେ ପହଞ୍ଚିଛି ଏବଂ ତାର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ସୂର୍ଯ୍ୟଦେବ ସହିପାରିଲେନି। ସୂର୍ଯ୍ୟଦେବ କାହିଁକି ନା କନ୍ଦର୍ପ ଦେବ ସୂର୍ଯ୍ୟଦେବଙ୍କୁ ଅନୁରାଗ ସରମାଇଲେ ବା ସୂର୍ଯ୍ୟଦେବଙ୍କର କାମଭାବ ଜାଗ୍ରତ ହେଲା। ସେ ଝିଅକୁ ଚନ୍ଦ୍ରଭାଗାକୁ ବାହା ହେବା ପାଇଁ, ଚନ୍ଦ୍ରଭାଗାକୁ ବିବାହ କରିବା ପାଇଁ ସେ ଚାହିଁଲେ। କିନ୍ତୁ କାମଦେବ ଯଦି ସୂର୍ଯ୍ୟଦେବଙ୍କୁ ଅନୁରାଗ ସରମାଇଲେ, ଚନ୍ଦ୍ରଭାଗାକୁ ବିରାଗ ସରମାଇଲେ। ତେଣୁ ଇଏ ସୂର୍ଯ୍ୟଦେବ ବ୍ରାହ୍ମଣ ଯୁବକ ରୂପରେ ଆସି ଚନ୍ଦ୍ରଭାଗାକୁ ପ୍ରେମ ନିବେଦନ କରିବା ପାଇଁ ଚାହିଁଲେ। ତେଣୁ ଚନ୍ଦ୍ରଭାଗାକୁ ଯେହେତୁ ସେ ବିରାଗ ସର ମାରିଛନ୍ତି, ଚନ୍ଦ୍ରଭାଗା ସୂର୍ଯ୍ୟଦେବଙ୍କୁ ଭୟ କରି ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ସୂର୍ଯ୍ୟଦେବ ଯେତେ ନିବେଦନ କଲେ, ଯେତେ ପ୍ରେମ ନିବେଦନ କଲେ ମଧ୍ୟ ଚନ୍ଦ୍ରଭାଗା ଶୁଣିଲା ନାହିଁ ଏବଂ ସେ ଯାଇକି ନୀଳ ସମୁଦ୍ରରେ ଲୀନ ହୋଇଗଲା। କବି ଲେଖିଛନ୍ତି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗା ସେ ନୀଳ ତରଙ୍ଗରେ ମିଶିଯାଇଛି। ସୂର୍ଯ୍ୟଦେବଙ୍କ ପ୍ରେମକୁ ସେ ଗ୍ରହଣ କରିପାରି ନାହିଁ। କାହିଁକି ନା କାମଦେବ ତାକୁ ବିରାଗ ସର ମାରିଛନ୍ତି, ସେଥିପାଇଁ ସେ ତାକୁ ଗ୍ରହଣ କରିପାରି ନାହିଁ। ଏବଂ ଏଇଠି ତାଙ୍କର ଯେଉଁ ପିତା ସୁମନ୍ୟୁ ଋଷି ସେ ରାଗି ଯାଇଛନ୍ତି, ସେ ଅଭିଶାପ ଦେଇଛନ୍ତି ସୂର୍ଯ୍ୟଦେବଙ୍କୁ। ଫଳରେ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି, କୋଣାର୍କ ମନ୍ଦିର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏହି କାବ୍ୟରେ ରାଧାନାଥ ରାୟ ରୂପର କବି ସେ କହିଛନ୍ତି, ଯେଉଁ କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁ ପକାଏ। ଅର୍ଥାତ୍ ଯଦି ଗୋଟେ ନାରୀ ପାଖରେ ରୂପ ଅଛି, ତେବେ ରସିକ ସେ ନାରୀର ରୂପକୁ କେବେ ଛାଡ଼ିକି ଯାଏ ନାହିଁ। ଯେପରି ଯେଉଁଠି ମହୁ ଅଛି, ଯେଉଁ ଫୁଲରେ ମହୁ ଅଛି, ଯେପରି ମହୁମାଛି ମଧୁପ ବା ଭଁଅର ଯେପରି ସେ ଫୁଲକୁ ଛାଡ଼ି ଯାଇପାରେ ନାହିଁ, ଯେଉଁ ନାରୀ ପାଖରେ ସୌନ୍ଦର୍ଯ୍ୟ ଅଛି, ଯେଉଁ ଯୁବତୀ ପାଖରେ ସୌନ୍ଦର୍ଯ୍ୟ ଅଛି, ସେ ଯୁବତୀକୁ ମଧ୍ୟ ରସିକ ଛାଡ଼ିକି ଯାଇପାରେ ନାହିଁ। ବୁଝିହେଉଛି? ତେବେ ଇଏ ଗଲା ଚନ୍ଦ୍ରଭାଗା। ତାପରେ କବି ଲେଖୁଛନ୍ତି ନନ୍ଦିକେଶ୍ୱରୀ 1887 ମସିହାରେ। ନନ୍ଦିକେଶ୍ୱରୀ ଏହି କାବ୍ୟଟି ମଧ୍ୟ ତାଙ୍କର ଓଭିଡଙ୍କର ମେଟାଫର୍ସିସ୍ କାବ୍ୟର ଅଷ୍ଟମ କବିତା
ଦି କିଙ୍ଗ ମିନ୍ସ ଆଣ୍ଡ ସିଲା କାହାଣୀ ଏବଂ କବି ବାଇରନଙ୍କର ଦି ସିଜ ଅଫ୍ କୋରିନ୍ଥ ଗ୍ରନ୍ଥରୁ ଗ୍ରହଣ କରିଛନ୍ତି। ତେବେ ଏ ଯେଉଁ ନନ୍ଦିକେଶ୍ୱରୀ କାବ୍ୟଟି ତୁମେ ଦେଖିବ ଯଦି ପଢ଼ିବ, ତେବେ ଏହି କାବ୍ୟରେ ନନ୍ଦିକା ଯିଏ, ନନ୍ଦିକା ଏବଂ ଚୋଡ଼ଗଙ୍ଗ ଦେବଙ୍କର ପ୍ରଣୟ କାହାଣୀ ଏଥିରେ ବର୍ଣ୍ଣିତ ଅଛି ଏବଂ ମାଦଳା ପାଞ୍ଜିର କିମ୍ବଦନ୍ତୀ ଉପରେ ଏହି କାବ୍ୟଟି ଗଢ଼ି ଉଠିଛି। ଏହି କାବ୍ୟର ନାୟିକା ଯିଏ ନନ୍ଦିକା, ସିଏ କିପରି ପ୍ରେମରେ ନିଜ ବାପାଙ୍କ ଠାରୁ ଜୈତ୍ରମଣିକୁ ଚୋରେଇ ନେଇ ନିଜ ଶତ୍ରୁ ପାଖରେ ମଧ୍ୟ ଦେଇଦେଇଛି। ତୁମେ ଏହି କାବ୍ୟ ଯଦି ପଢ଼ିବ ଯେ ସୁବର୍ଣ୍ଣ କେଶରୀ ଯିଏ ଆମର ନନ୍ଦିକାଙ୍କର ବାପା, ତାଙ୍କର ଜୈତ୍ରମଣିକୁ ଚୋରେଇ ନେଇକି ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ଯାଇକି ଚୋଡ଼ଗଙ୍ଗ ଦେବଙ୍କୁ ପ୍ରେମ ନିବେଦନ କରିଛନ୍ତି ଏବଂ ଚୋଡ଼ଗଙ୍ଗ ଦେବ ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତ୍ୟାଖ୍ୟାନ କଲା ପରେ ନନ୍ଦିକା କିପରି ଏକା ଦେଶଦ୍ରୋହୀ, ଜାତିଦ୍ରୋହୀ, ପିତୃଦ୍ରୋହୀ ବା ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ ତିନୋଟି ଯାକ ସେ ଅନୁଭବ କରିଛି। ଅନୁତାପର ଜ୍ୱାଳାରେ ଜଳି ଯାଇଛି, ନାରୀତ୍ୱର ମୋହ ତାର ଖସି ପଡ଼ିଛି। ନନ୍ଦିକା ଶିବିରରେ ବା ଶିବିକୁ ଫେରି ଆସିଛି ଏବଂ ତାର ଯେଉଁ ଆଙ୍ଗୁଠିରେ ଥିବା ମୁଦ୍ରିକାକୁ କାମୁଡ଼ି ମୃତ୍ୟୁବରଣ କରିଛି। ଏହି କାବ୍ୟରେ ତୁମେ ଦେଖିବ ଗୋଟେ ପ୍ରେମର ଅମଳିନ କୃତିତ୍ୱ। ନନ୍ଦିକା ଯିଏକି ନିଜ ଶତ୍ରୁ ପାଖରେ ଯାଇକି ପ୍ରେମ ନିବେଦନ କରୁ, ନିଜ ଶତ୍ରୁକୁ, ଯେଉଁ କଥା ସେ କହିଛନ୍ତି, ମହାବଳୀ ପ୍ରେମ ଅଟଇ ମହିର, ପ୍ରେମ ସିନା କରେ ଅବଳାକୁ ବୀର, ପ୍ରେମ ଦିଏ ବୁଦ୍ଧି ଉଦ୍ଯୋଗ ସାହସ, ପ୍ରେମ କରିପାରେ ଅବଶକୁ ବିଷ, ଅବଶକୁ ବଶ। ମାନେ ଭାବ ଯେ ପ୍ରେମ କ'ଣ? ପ୍ରେମ ଅବଳାକୁ ମଧ୍ୟ ବୀର ସଜେଇ ଦିଏ। ପ୍ରେମ ନନ୍ଦିକା ରୂପୀ ଅବଳାକୁ ବୀର ସଜେଇ ଦିଏ। ରାତିରେ ନିଜ ବାପାଙ୍କ ମୁଣ୍ଡ ତଳୁ ଜୈତ୍ରମଣିକି ଚୋରେଇ ନେଇ ନିଜ ଶତ୍ରୁ ପାଖରେ ଅର୍ପଣ କରିଦେଇଛି। ତାର ଏ ସାହସ ଆସିଲା କେଉଁଠୁ? ରାତିରେ ଯିବା ପାଇଁ, ନିଜ ଶତ୍ରୁକୁ ପ୍ରେମ ନିବେଦନ କରିବା ପାଇଁ ସାହସ ତାକୁ ଦେଲା କିଏ? ପ୍ରେମ। ଏ ସାହସ ତାକୁ ଦେଇଛି ପ୍ରେମ। ଏଇ ଯେଉଁ ନନ୍ଦିକେଶ୍ୱରୀ କାବ୍ୟ, ଆକୁ ମଧ୍ୟ ଏବଂ ଏଇ ଯେଉଁ କାବ୍ୟ ନନ୍ଦିକେଶ୍ୱରୀ ହେଲା, ପାର୍ବତୀ ହେଲା, ଆକୁ ନେଇକି ମଧ୍ୟ ନୀଳକଣ୍ଠ ଦାସଙ୍କ ଦ୍ୱାରା ରାଧାନାଥ ରାୟ ବହୁତ ସମାଲୋଚିତ ହୋଇଛନ୍ତି। ସେ ଲେଖିଛନ୍ତି, ନୀଳକଣ୍ଠ ଦାସ ଲେଖିଛନ୍ତି, ଘର ଛାଡ଼ି କିମ୍ପା ଯିବେ ସେ ବୀର ବାଳା ନନ୍ଦିକା, ସହକାର ତୁମ ଗହଳେ ଭେଦି କ୍ଷୀଣ ଚନ୍ଦ୍ରିକା, କୌଶୁଲା ଗାଙ୍ଗ ଧଉଳି ଏହି ନୟନେ ନାଚେ, କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ। ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ ଏ ଯେଉଁ କଟୁ ମନ୍ତବ୍ୟ ନୀଳକଣ୍ଠ ଦାସ ଦେଇଛନ୍ତି। ରାଧାନାଥ ରାୟଙ୍କର ଏଇ ଯେଉଁ ନନ୍ଦିକେଶ୍ୱରୀ କାବ୍ୟକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ଅନେକ ସୃଷ୍ଟି ରଚିତ ହୋଇଛି। ଯେପରିକି ମନୋରଞ୍ଜନ ଦାସ ଲେଖିଛନ୍ତି ନନ୍ଦିକା କେଶରୀ ନାଟକ, ଭିକାରୀ ଚରଣ ପଟ୍ଟନାୟକ ଲେଖିଛନ୍ତି ନନ୍ଦିକେଶ୍ୱରୀ ନାଟକ, ଅଶ୍ୱିନୀ କୁମାର ଘୋଷ ଲେଖିଛନ୍ତି କେଶରୀ ଗଙ୍ଗ ନାଟକ, ହରେକୃଷ୍ଣ ମହତାବ ଲେଖିଛନ୍ତି ଚାରି ଚକ୍ଷୁ ନାମରେ ଏକ କାବ୍ୟ ଏହି କାହାଣୀକୁ ଅବଲମ୍ବନ କରି, ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି ଅସମାପିକା ନାମରେ ଏକ କବିତା, ଗଣକବି ବୈଷ୍ଣବ ପାଣି ଲେଖିଛନ୍ତି ନନ୍ଦିକେଶ୍ୱରୀ। ଏହି ନାଟକ ଗୀତାଭିନୟ ବା ଗୀତ ଯୁକ୍ତ ଅଭିନୟ, ଗୀତାଭିନୟ। ରାଧାନାଥ ରାୟଙ୍କର ଏହି ନନ୍ଦିକେଶ୍ୱରୀ କାବ୍ୟକୁ ଅନୁସରଣ କରି ଏହିସବୁ ଗ୍ରନ୍ଥ, ଏହିସବୁ କାବ୍ୟ ନାଟକ ମାନ ରଚନା ହୋଇଛି। ପରବର୍ତ୍ତୀ କାବ୍ୟ ହେଉଛି ଉଷା। 1888 ମସିହାରେ ଲେଖିଛନ୍ତି ଉଷା। ଏହି କାବ୍ୟଟି ରାଧାନାଥ ରାୟ ରୋମାନ କବି ଓଭିଡଙ୍କର ହିପୋମିନ୍ସ ଏଣ୍ଡ ଆଟଲାଣ୍ଟା କାବ୍ୟ ଏବଂ ଇଂରାଜୀ କବି ୱିଲିୟମ ମରିସଙ୍କର ଆଟାଲାଣ୍ଟା ରେସ୍ ଅବଲମ୍ବନରେ ରଚନା କରିଛନ୍ତି। ଏହି କାବ୍ୟରେ ଆମେ ଦେଖିବାକୁ ପାଆନ୍ତି ନୁରୁ ନାମକ ଜଣେ ରାଜା, ଯିଏକି ତାଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା ଯେ ସେ ସନ୍ତାନହୀନ ଥିଲେ, ନିଃସନ୍ତାନ ଥିଲେ, ତାଙ୍କର କେହି ବି ସନ୍ତାନ ନଥିଲେ। ଥରେ ରାଣୀ ରାତିରେ ସ୍ୱପ୍ନ ଦେଖିଲେ ଯେ ଗୋଟେ ଦିବ୍ୟ ଜ୍ୟୋତି ଆସିକି ତାଙ୍କ ଗର୍ଭରେ ପ୍ରବେଶ କଲା। ପରବର୍ତ୍ତୀ ସମୟରେ ରାଜା ରାଣୀଙ୍କର ଗୋଟେ କନ୍ୟା ଜାତ ହେଲା, ଯାହାର ନାଁ ରଖିଲେ ଉଷା। କ୍ରମେ କ୍ରମେ ସେ ଉଷା ବଡ଼ ହେଲା, ତାର ସୌନ୍ଦର୍ଯ୍ୟ ବିକଶିତ ହେଲା, ସେ ଯୌବନ ପ୍ରାପ୍ତ ହେଲା ଏବଂ ଯୌବନ ପ୍ରାପ୍ତି ପରେ ଉଷାର ବିବାହ ଲାଗି ଆୟୋଜିତ କରାଗଲା। କିନ୍ତୁ ଉଷା ଏପରି ଏକ ଯୁବତୀ ଯିଏକି ସବୁଥିରେ ଥିଲା ଦକ୍ଷ, ଶିକାରରେ ଦକ୍ଷ, ସୌନ୍ଦର୍ଯ୍ୟରେ ନିପୁଣ, ସବୁଥିରେ, ନୌକା ବିହାରରେ ନିପୁଣ। ତେଣୁ ସେ ଗୋଟେ ଅଦ୍ଭୁତ ପଣ ରଖିଲା, ଗୋଟେ ସର୍ତ୍ତ ରଖିଲା
ଯେ ଯେଉଁ ଯୁବକ ତାକୁ ଗତି ବେଗରେ ପରାଜିତ କରିବ ସେ ଯୁବକକୁ ବାହା ହେବ। ଗତି ବେଗରେ ଯିଏ ତାକୁ ଦୌଡ଼ରେ ତାଠାରୁ ଟପିଯିବ ସେ ତାକୁ ବାହା ହେବ। ଯିଏ ହାରିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଦୌଡ଼ ପ୍ରତିଯୋଗିତା ପାଇଁ ଆୟୋଜିତ ହେଲା ରାଜାଙ୍କ ଦରବାରରେ। ଅନେକ ଯୁବକ ଆଇଲେ, ଅନେକ ଯୁବକ ମଧ୍ୟ ମୃତ୍ୟୁବରଣ କଲେ। ଯିଏ ପ୍ରଥମେ ଦୌଡ଼ି ଯାଇକି ମାଣିକ ଖମ୍ବକୁ ଛୁଇଁବ ସିଏ ଉଷାକୁ ବିବାହ କରିବ। ବହୁ ଦେଶରୁ ରାଜ ଯୁବକମାନେ ଆସିଲେ, ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ମୃତ୍ୟୁବରଣ କଲେ ମଧ୍ୟ। ଏବଂ ସେମାନଙ୍କ ରକ୍ତରେ ସେ ଯେଉଁ ସ୍ଥାନଟି ରକ୍ତରେ ଏତେ ରକ୍ତାକ୍ତ ହୋଇଗଲା ଯେ ସେ ସ୍ଥାନର ନାମ ରଖିଦେଲେ ଶୋଣିତପୁର। ଶୋଣିତ କହିଲେ ରକ୍ତ, ରକ୍ତପୁର ବା ଶୋଣିତପୁର। ଏବଂ ଏହି ସମୟରେ ଆଉ ଗୋଟେ ଯୁବକ ଆଇଲା ଯିଏକି ଜୟନ୍ତ, ହେମପୁର ରାଜା ବାହନପତିଙ୍କର ପୁଅ ଜୟନ୍ତ, ଯିଏକି କାର୍ତ୍ତିକେୟଙ୍କର ବାହନ ମୟୂରକୁ ବ୍ୟାଧ କବଳରୁ ରକ୍ଷା କରିଥିବାରୁ କାର୍ତ୍ତିକ ତାକୁ ବର ଦେଇଥିଲେ ସେଥିପାଇଁ। ଏବଂ ସେ କାର୍ତ୍ତିକ କହିଥିଲେ ଯେ ଯେତେବେଳେ ତୁ କୌଣସି ଅସୁବିଧାରେ ପଡ଼ିବୁ ମୁଁ ତୋତେ ସାହାଯ୍ୟ କରିବି। ତେଣୁ ଏଇ ଯେଉଁ ଦୌଡ଼ ପ୍ରତିଯୋଗିତାରେ କାର୍ତ୍ତିକ ସାହାଯ୍ୟ କରିଛନ୍ତି ଜୟନ୍ତକୁ। ଜୟନ୍ତ ଉଷାର ରୂପ ଲାବଣ୍ୟକୁ ଦେଖି ମୋହିତ ହୋଇଯାଇଛି। ତେଣୁ ଯେତେବେଳେ ଦୌଡ଼ ପ୍ରତିଯୋଗିତା ହେଇଛି ଉଷା ମଧ୍ୟ ଜୟନ୍ତର ଶୌର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକୁ ଦେଖି ତା ପ୍ରତି ଆସକ୍ତ ହୋଇଯାଇଛି। ତା'ର ନାରୀତ୍ୱ ଦୁର୍ବଳ ହୋଇଉଠିଛି ଏବଂ ସେ ମନେ ମନେ ପ୍ରାର୍ଥନା କରିଛି ମୁଁ ଜୟନ୍ତକୁ ସ୍ୱାମୀ ରୂପେ ପାଇବି। ତେଣୁ ଉଭୟଙ୍କର ଚାରିଚକ୍ଷୁର ମିଳନ ଘଟିଛି। ପରବର୍ତ୍ତୀ ସମୟ ଯେତେବେଳେ ତାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେଇଛି, ଉଷା ଯେତେବେଳେ ଦୌଡ଼ିଛି ଜୟନ୍ତ କ'ଣ କରିଛି, କୌଶଳ କରି ଗୋଟିଏ ଲେଖା ସୁନା ପଦ୍ମକୁ ଉଷାର ଆଗକୁ ପକାଇ ଦେଇଛି। ତୁମେ ସମସ୍ତେ ଜାଣିଛ ଯେ ସାଧାରଣତଃ ନାରୀଟିଏ ଅଳଙ୍କାର ପ୍ରିୟ, ନାରୀଟିଏ ଫୁଲ ପ୍ରିୟ। ତେଣୁକରି ଉଷା ଯେତେବେଳେ ସେ ଯେଉଁ ସ୍ୱର୍ଣ୍ଣ ପଦ୍ମକୁ ଗୋଟେଇବାରେ ଲାଗିଛି ତାର ସେଇଠି ସମୟଟି ଅପଚୟ ହୋଇଯାଇଛି। ତେଣୁ ଜୟନ୍ତ ତୀବ୍ର ଗତିରେ ଦୌଡ଼ି ଯାଇକି ମାଣିକ ଖମ୍ବକୁ ଛୁଇଁ ଦେଇକି ବିଜୟ ହୋଇଛି। ଉଷା ହାରିଗଲେ ମଧ୍ୟ ଆନନ୍ଦ ହୋଇଛି ଏବଂ ଉଭୟଙ୍କର ବିବାହ ହୋଇଛି। ଯେତେବେଳେ ଉଭୟଙ୍କର ବିବାହ ଘଟିଛି ସେହି ସମୟରେ ଯେତେବେଳେ ତାଙ୍କର ହାତଗଣ୍ଠି ପଡ଼ିଛି ଉଭୟ ମୃତ୍ୟୁବରଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟ ରାଜାଙ୍କୁ ସ୍ୱପ୍ନ ଦେଶ ହେଇଛି ବା ରାଜା ସ୍ୱପ୍ନରେ ଦେଖିଛନ୍ତି ଯେ କ'ଣ ନା ଏଇ ଦୁଇଜଣ ଥିଲେ ଚିତ୍ରରଥ ଏବଂ ତିଳୋତ୍ତମା। ଦୁଇଜଣ ଥିଲେ ଅପ୍ସରା ଏବଂ ଅପ୍ସରୀ, ଉଭୟ ଆମର ଅଭିଶାପଗ୍ରସ୍ତ ହୋଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ ରାଜକୁମାର ରାଜକୁମାରୀ ଭାବେ। ଏବଂ ସେମାନଙ୍କର ହସ୍ତଗଣ୍ଠି ପଡ଼ିବା ମାତ୍ରେ ଉଭୟଙ୍କର ମୃତ୍ୟୁ ହେବ। ତେଣୁ ସେମାନଙ୍କୁ କେନ୍ଦ୍ର କରି ଅନ୍ୟ ଯେଉଁମାନେ ମରିଥିଲେ ରାଜକୁମାର ସେମାନେ ସବୁ ଥିଲେ ଗନ୍ଧର୍ବ, ସେମାନଙ୍କର ମୋକ୍ଷ ହେବ ଏବଂ ସେମାନେ ପୁଣି ପୁନର୍ବାର ସ୍ୱର୍ଗକୁ ଆସିବେ। ରାଜା ସ୍ୱପ୍ନରେ କଥା ଜାଣି ଉଷା ଏବଂ ଜୟନ୍ତଙ୍କର ଶବ ସତ୍କାର କଲେ ଏବଂ ସେଇଠି ଗୋଟେ ସୁନ୍ଦର ମଣ୍ଡପ ତିଆରି କଲେ। ତା'ର ନାଁ ରଖିଲେ ଉଷା ମଣ୍ଡପ ବା ଉଷା ମେଢ଼। ଇଏ ହେଉଛି ରାଧାକାନ୍ତ ରାୟଙ୍କର ଉଷା କାବ୍ୟର କଥାବସ୍ତୁ। ତାପରେ ରାଧାକାନ୍ତ ରାୟ ଲେଖୁଛନ୍ତି ପାର୍ବତୀ କାବ୍ୟ 1890 ମସିହାରେ। ଏ ପାର୍ବତୀ କାବ୍ୟଟି ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ଏ ପାର୍ବତୀ କାବ୍ୟ ପାଇଁ ରାଧାକାନ୍ତ ରାୟ ବହୁତ ସମାଲୋଚିତ ହୋଇଛନ୍ତି। କାହିଁକି ନା ଏହି କାବ୍ୟରେ ସେ ପିତା ପୁତ୍ରୀର ପ୍ରଣୟ କାହାଣୀକୁ ବର୍ଣ୍ଣନା କରିଛନ୍ତି। ଗୋଟେ ବାପା ଝିଅର ସମ୍ଭୋଗକୁ ଦେଖାଇଛନ୍ତି, ସମ୍ଭୋଗ ପ୍ରସଙ୍ଗକୁ ଏଥିରେ ସେ ମୁଖ୍ୟ ବିଷୟ ଭାବେ ନେଇଛନ୍ତି। ଏହି କାବ୍ୟଟି ଗ୍ରୀକ୍ କବି ହୋମରଙ୍କର ଇଲିଆଡ଼ ଏବଂ ଆସ୍କାଇଲାସଙ୍କ ଆଗାମେମ୍ନନ ନାଟକ ଏବଂ ସେକ୍ସପିୟରଙ୍କର ହାମଲେଟ୍ ନାଟକ ଭିତ୍ତିରେ ଏ କାବ୍ୟଟି ଗଢ଼ି ଉଠିଛି। କେବଳ ସେତିକି ନୁହେଁ, ଏଥିରେ ମଧ୍ୟ ମାଦଳା ପାଞ୍ଜିର ଗଙ୍ଗେଶ୍ୱର ଦେବଙ୍କର କାହାଣୀ ମଧ୍ୟ ଏଇଠି ରହିଛି ଏହି ପାର୍ବତୀ କାବ୍ୟରେ। କାବ୍ୟଟି ଆରମ୍ଭ ହୋଇଛି ରାଜା ଗଙ୍ଗେଶ୍ୱର ଦେବ ଯିଏକି ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିଛନ୍ତି। ସେଇଠି ରହିଛନ୍ତି ଦୀର୍ଘ ଦିନ ଧରି ତାଙ୍କର ଯୁଦ୍ଧ ଚାଲିଥାଏ, କିନ୍ତୁ ରତ୍ନପୁର ଦୁର୍ଗକୁ ସେ ଜୟ କରି ପାରିନଥାନ୍ତି। ରାଜାଙ୍କ ସହିତ ତାଙ୍କର ରୂପସୀ କନ୍ୟା କୌଶଲ୍ୟା ମଧ୍ୟ ଯାଇଥାଏ, ଯିଏକି ରାଜାଙ୍କର ସେବା ଶୁଶ୍ରୂଷା କରେ। କିନ୍ତୁ ଏହି ସମୟରେ ରାଜା କାମାସକ୍ତ ହୋଇ ରାଜା ଗଙ୍ଗେଶ୍ୱର ଦେବ ନିଜ ଝିଅର ସୌନ୍ଦର୍ଯ୍ୟ ପ୍ରତି କାମାସକ୍ତ ହୋଇ ନିଜ ଝିଅକୁ ଉପଭୋଗ କରିଛନ୍ତି। ଉପଭୋଗ କରିବା ଫଳରେ ତାଙ୍କର ଝିଅ କୌଶଲ୍ୟା ହୋଇଛି ଅନ୍ତଃସତ୍ତ୍ୱା। ରାଜାଙ୍କ ଆଦେଶରେ କୌଶଲ୍ୟା ଏବଂ ତା'ର ନବଜାତ ଶିଶୁ ପୁଅ ତାକୁ ଗୋଟେ ଧଉଳି ନିକଟବର୍ତ୍ତୀ ଗୋଟେ କୂଅ ଭିତରେ ପକାଇ ଉପରୁ କୂଅଟାକୁ ବନ୍ଦ କରିଦେଇଛନ୍ତି। କୂଅ ଭିତରେ ପୁଅ ସହିତ କୌଶଲ୍ୟାର ମଧ୍ୟ ମୃତ୍ୟୁବରଣ ଘଟିଛି ଏବଂ ରାଜା ଅପପ୍ରଚାର କରିଦେଇଛନ୍ତି ଯେ କୌଶଲ୍ୟା ପାପଗର୍ଭା ହୋଇ କୁଆଡ଼େ ଚାଲିଯାଇଛି। ପୁରୀରେ ରାଣୀ ଏ ସମ୍ବାଦ ଶୁଣି ରାଜାଙ୍କର ପତ୍ନୀ ଯେ ପାର୍ବତୀ ଏ ସମ୍ବାଦ ଶୁଣି ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି
ଏବଂ ପରବର୍ତ୍ତୀ ସମୟରେ କୌଶଲ୍ୟାର ଯେ ଭଗବାନ ଶୂନ୍ୟବାଣୀ କରିଛନ୍ତି ଯେ କୌଶଲ୍ୟା ନିଜେ ଆସି ତାର କରୁଣ କାହାଣୀକୁ କହିବ। କୌଶଲ୍ୟାର ଆତ୍ମା ଆସି ରାଣୀଙ୍କ ପାଖରେ ସବୁ ସତ କଥା କହିଛି ଏବଂ କହିଲା ଫଳରେ ରାଣୀ ପାର୍ବତୀ ଗଙ୍ଗେଶ୍ୱର ଦେବଙ୍କର ପତ୍ନୀ ହେଲେ ମଧ୍ୟ ସେ ପ୍ରଥମେ ଜଣେ ନାରୀ, ପ୍ରଥମେ ଜଣେ ଜନନୀ, ତାପରେ ସେ କାହାର ପତ୍ନୀ। ତେଣୁ ନିଜର ପ୍ରିୟ ଝିଅର ମୃତ୍ୟୁ ଏବଂ ସ୍ୱାମୀର ଏଇ ଯେଉଁ ଜଘନ୍ୟ କାଣ୍ଡ, ଏଇ ଯେଉଁ ଜଘନ୍ୟ ନିଜ ଝିଅ ପ୍ରତି ଏଇ ଯେଉଁ ଜଘନ୍ୟ ଆଚରଣ ତାଙ୍କୁ ବିକ୍ଷିପ୍ତ କରିଦେଇଛି ଏବଂ ସେ ତାଙ୍କ ଭିତରେ ଗୋଟେ ଚଣ୍ଡିତ୍ୱ ପ୍ରକାଶ ପାଇଛି। ସ୍ୱାମୀକୁ ମାରିବା ପାଇଁ ସେ ପଣ କରିଛନ୍ତି ଏବଂ ପାପୀ ବ୍ୟକ୍ତିକୁ ନିଧନ କରିବା ପାଇଁ ନିଜେ ପ୍ରତିଜ୍ଞା ନେଇଛନ୍ତି। ପରବର୍ତ୍ତୀ ସମୟରେ ରାଣୀ ପାର୍ବତୀ ଗଙ୍ଗେଶ୍ୱର ଦେବଙ୍କୁ ମାରି ଦେଇଛନ୍ତି, କୌଶଳ କ୍ରମେ ମାରି ଦେଇଛନ୍ତି। ଏହି କାବ୍ୟରେ କବି କେତୋଟି ଭଲ ଭଲ ପଙ୍କ୍ତି ଲେଖିଛନ୍ତି, ଯେପରିକି କହିଛନ୍ତି କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ଏଇ ଯେଉଁ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ, ଏଠି ନା କେହି ରହିଛି ନା କେହି ରହିବ, ଭଗବାନ ହେଲେ ମଧ୍ୟ ସେ ମରିବେ, ଭଗବାନଙ୍କର ମଧ୍ୟ ମୃତ୍ୟୁ ଅଛି। ତେଣୁ ସମସ୍ତେ ଏ ରଙ୍ଗମଞ୍ଚରେ କେବଳ ଅଭିନୟ କରିବା ପାଇଁ ଆସିଥାନ୍ତି, ସେମାନଙ୍କର ଅଭିନୟ ସରିଗଲେ ପୁଣି ସେମାନେ ବାହୁଡ଼ି ଯାଆନ୍ତି। ସେଭଳି କହିଛନ୍ତି ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଲେ ପାଶୋରି। ଇଏ ହେଉଛି ରାଧାନାଥ ରାୟଙ୍କର ପଙ୍କ୍ତି, ପାର୍ବତୀ କାବ୍ୟର ପଙ୍କ୍ତି। ପାର୍ବତୀ କାବ୍ୟ ପାଇଁ ମଧ୍ୟ ସେ ଅନେକ ସମାଲୋଚିତ ହୋଇଛନ୍ତି, ମୁଁ ଆଗରୁ କହିଛି। ପରବର୍ତ୍ତୀ କାବ୍ୟ ହେଉଛି ତାଙ୍କର ଚିଲିକା, 1891 ମସିହା। ଇଏ ଗୋଟେ କାବ୍ୟ ନୁହେଁ, ଇଏ ହେଉଛି ଏକ ଖଣ୍ଡକାବ୍ୟ। ପ୍ରକୃତିର ଅପୂର୍ବ ବର୍ଣ୍ଣନା ଚିଲିକା ଖଣ୍ଡକାବ୍ୟରେ ଆମେ ଦେଖିବାକୁ ପାଆନ୍ତି। ଗୋଟେ ଜଡ଼, ଗୋଟେ ନିର୍ଜୀବ ହ୍ରଦକୁ, ଗୋଟେ ଚିଲିକା ହ୍ରଦକୁ କାବ୍ୟ ନାୟିକା ଭାବରେ କରି ସେ କିପରି ବର୍ଣ୍ଣନା କରିଛନ୍ତି ଏବଂ ତାରି ଭିତରେ ଉତ୍କଳର ଇତିହାସ, ଉତ୍କଳର କିମ୍ବଦନ୍ତୀ, ନଦ ନଦୀ, ପର୍ବତ, ଅତୀତ, ବର୍ତ୍ତମାନ ଏବଂ ଅନେକ ପ୍ରାଚୀନ କବିମାନଙ୍କୁ କିପରି ସେଥିରେ ବର୍ଣ୍ଣନା କରିଛନ୍ତି, ଚିଲିକା କାବ୍ୟ ପଢ଼ିଲେ ଆମେ ଜାଣିବାକୁ ପାଇବା। ଯେ ତାଙ୍କର ପାର୍ବତୀ କାବ୍ୟ ମଧ୍ୟ ଯେପରି ଅସମ୍ପୂର୍ଣ୍ଣ ଥିଲା, ଚିଲିକା କିନ୍ତୁ ଅସମ୍ପୂର୍ଣ୍ଣ ହୋଇ ରହିନାହିଁ। ଚିଲିକା ହେଉଛି ତାଙ୍କର ଏକ ସମ୍ପୂର୍ଣ୍ଣ ଖଣ୍ଡକାବ୍ୟ। ତେବେ ଏହି କାବ୍ୟଟି ତୁମେ ଯଦି ପଢ଼ିବ, ଏହି କାବ୍ୟରେ କବି ଲେଖିଛନ୍ତି ପ୍ରଥମେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏହା ବ୍ୟତୀତ କବି ନିଜର ବିଷାଦ ଭାବକୁ ଦେଖିଛନ୍ତି। ସେ ଭାବିଛନ୍ତି ଯେ ମୋର ଭାଗ୍ୟ, ମୋର ଜନ୍ମ କ'ଣ, ମାନେ ମୋ ଭାଗ୍ୟଟା ସବୁବେଳେ କଷ୍ଟମୟ। ରାଧାନାଥ ରାୟଙ୍କର ଜୀବନ ମଧ୍ୟ ସର୍ବଦା କଷ୍ଟମୟ ବିତି ଆସିଛି, ତୁମେ ଜାଣିଥିବ। ତେଣୁ କବି ଲେଖିଛନ୍ତି ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ। ଏହା ବ୍ୟତୀତ ଆମେମାନେ ଯାହାକୁ ସୁଖ ବୋଲି କହୁଛନ୍ତି, କବି କହୁଛନ୍ତି ସେ ସୁଖକୁ ମୁଁ ଦୂରୁ ଜୁହାର କରୁଛି। ସୁଖ ବୋଲି ଯାହା ଲୋକମାନେ ଦେଖୁଛନ୍ତି ସେଟା ସୁଖ ନୁହେଁ। ସେ ସୁଖଟା ଆସେ ହାତରେ, ପୁଣି ହାତରୁ ପଳେଇଯାଏ। ସୁଖଟା ଗୋଟେ ବସ୍ତୁ ନୁହେଁ, ସୁଖ ହେଉଛି ଗୋଟେ ଆକାଶ କୁସୁମ। ଆକାଶରେ ଫୁଟିଥିବା ଫୁଲ ହେଉଛି ସୁଖ, ଯାହାକୁ କେହି କେବେ ଧରିପାରିବ ନାହିଁ, କେହି କେବେ ନିଜ ଆୟତ୍ତରେ ରଖିପାରିବ ନାହିଁ। କବି କହୁଛନ୍ତି ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥାଇ ତାକୁ ଦୂରୁ ମୁଁ ଜୁହାର, ସୁଖ ରୂପେ ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଁଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖକୁ ଗୋଟେ ଆକାଶ କୁସୁମ ସହିତ ସେ ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, ତୁମେ ଜାଣିଛ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କବିବର ରାଧାନାଥ ରାୟ ଚିଲିକାରେ ଲେଖିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଧେ ତୁମ୍ଭେ ଆୟୁଷ୍ମାନ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ପ୍ରଶଂସା ବାଣୀ ରାଧାନାଥ ରାୟ ଚିଲିକା କାବ୍ୟରେ କହିଛନ୍ତି। କେବଳ ସେତିକି ନୁହେଁ, ଚିଲିକା କାବ୍ୟଟି ମଧ୍ୟ କାହାର ଲେଡି ଅଫ୍ ଦି ଲେକ୍ର ପ୍ରଭାବ ପଡ଼ିଛି ବୋଲି କେତେକ ମଧ୍ୟ ମତ ଦିଅନ୍ତି। ଚିଲିକା କାବ୍ୟ ହେଉଛି ଗୋଟେ ପ୍ରକୃତି ପ୍ରାଣତାର ନିଦର୍ଶନ, ଗୋଟେ ସୌନ୍ଦର୍ଯ୍ୟ ପ୍ରାଣର ନିଦର୍ଶନ। ଏଠି ଚିଲିକା କେବଳ
प्रकृति कन्या नुहे चिलिका भितर ओडिशा को देखिबा उत्कल को देखिबा उत्कलर व्यक्ति उत्कलर जातीय जीवन को देखिबा होची कविंकर मुख्य लक्ष्य। अंतः प्रकृति सहित बही प्रकृतिर समन्वय एथिरे देखिबा पांदी। ए काव्यर नायिका होची गोटे ह्रद चिलिका। कवि हृदयर सौंदर्यबोध प्रकृति प्रीति जातीयताबोध जीवन जंत्रणा इतिहास किंबदंती सबकिछि आम चिलिका खंड काव्य देखा पाती। तापरे परवर्ती काव्य होची कविंकर महाजात्रा जोटा लिखिं 1891-92 मसीह महाजात्रा महाकाव्य। महाजात्रा को राधानाथ रायଙ୍କର महाकाव्य बोली कहुए। ओडिया साहित्यर प्रथम आधुनिक महाकाव्य होची महाजात्रा। अमित्राक्षर छंदरे रचित। प्रथम एटा उत्कल प्रभा पत्रिकार प्रकाश पाइला। जेपरी पार्वती तांकर एक असंपूर्ण काव्य सेपरी महाजात्रा होची तांकर एक असंपूर्ण महाकाव्य। मात्र 7टी सर्ग को लेकिन महाजात्रा महाकाव्यटी गठित कहुए। आउ 5टी सर्ग राधानाथ राय पोड़ी देते जोठी गोटे सर्ग स्वर्गर वर्णना थिबा बेले गोटे सर्ग नरकर वर्णना थिला। काहेकि पोड़ी देते ना ये महाजात्रा काव्यटी इंग्रेज मानकर से केतोटी निंदा करते से बोधे से पोड़ी दे पारती पोड़ी दे थाई पारती बोली केते जण मत दियंती। ए महाजात्रा काव्य तुम देखिबा जे से पांडव मानक सहित जो द्रौपदी स्वर्गारोहण को से दर्शाई सारला महाभारत को अनुसरण करिसेंती। सारला महाभारत स्वर्गारोहण पर्वर अनुसरण रे महाजात्रा काव्यटी लिखिसेंती। किंतु किपरि से ओडिशार हरिसाहुर कन्या सहित युधिष्ठिरंकर विवाह कराइचंती। पांडव मानकु आनिचंती ओडिशा को एवं युधिष्ठिर सहित हरिसार विवाह कर कपिलास पर्वत सहित लोमस ऋषि एमानकर सब कथा पांडव माने किपरि स्वर्ग को आरोहण करुचंती स्वर्ग को जाउचंती सेटा आम महाजात्रा काव्य देखा पाती। कवि लिखिं यही कि से आर्य भूमि ए भूमिर सुत तुम भेटिकी आर्य नाम दायाद जगते। तेणु ये काव्य से युधिष्ठिर होचंती काव्यर नायक। महाजात्रा काव्यर नायक होचंती युधिष्ठिर। महाजात्रा गोटे महाकाव्य एवं महाजात्रा आहरण अच्छी प्रभाव अच्छी महाजात्रा मिथ अच्छी महाजात्रा महाकाव्य सबकिछि अच्छी। तुम जदि पढ़ महाजात्रा को जान गोटे भिन्न स्वादर काव्य गोटे भिन्न चेतनार काव्य गोटे भिन्न शैलीर काव्य होची महाजात्रा जोटी जातीय चेतनार कथा कहे जोटी यार पुराणर विषय अवश्य महाजात्रा पृष्ठभूमि पुराण होई पारे पुराण अच्छी एथिरे इतिहास अच्छी एथिरे वर्तमान अच्छी भारतीय जातीयता बोधर एक मर्मलिपि होची महाजात्रा महाकाव्य। तापरे लिखुचंदी कवि दरबार। दरबार काव्य प्रथमे 1897 मसीह जिते पुस्तक आकार प्रकाश पाइला ता पूर्वर कविता रूप में कौनसी सभारे उत्कलीय राजन्य वृंद को संबोधन नाम बालेश्वर ओडिया और नवसंवाद पत्रिकार प्रकाश लाभ करथिला। परवर्ती समय उत्कल साहित्य पत्रिकार बयासिका बाणी नाम प्रकाश पाइला एवं शेष राधानाथ राय यार नाम परिवर्तन करके दरबार रखिंट। नाम कहीं दरबार रहा यह पछरे मध्य केतेक आलोचक माने विभिन्न मत देइछन्ति। जेपरिक ये दरबार काव्य राधानाथ राय 3टी दरबार संपर्क में आलोचना करिसेंति। प्रथम दरबार होची बारबाटीर किल्ला पड़िया जोटी गोविंद बल्लभ राय रायबहादुर उपाधि ग्रहण करुचंती। द्वितीय दरबार होची कुक साहेबंक कोठी जोटी पठाणी सामंत जो चंद्रशेखर पठाणी सामंत चंद्रशेखर महामहोपाध्याय उपाधि ग्रहण करुचंती। एवं शेष दरबार अंतिम दरबार होची जमंक दरबार। ये जो मर्त्य थिबा जो 2टी दरबार होची क्षणस्थायी यार चिरंतन मूल्य नहीं मात्र ये जो दरबार पाई ये दरबार उपाधि ग्रहण करने किपरि लोक माने अनेक अकार्य करुछंती। ए 2टी दरबार को समस्तଙ୍କର आसीबार उपाधि पाइबार अधिकार नथिले मध्य से माने आसुचंती। किंतु तृतीय दरबार जमराजिक दरबार समस्तଙ୍କ ପାଇଁ चिर खोला। सेठी तमे माने से दरबार रे विचार को कौन उपाय लांच दे पारिबने टंका दे पारिबने जे मते उपाधि दियो। से दरबार रु मुकुलिबार से दरबार रु रक्षा पाइबार एकमात्र उपाय होची आध्यात्मिक भावना। धर्म होची से दरबार को से दरबार मुकुलिबार गोटे मात्र उपाय।
ତେଣୁ ଏଇ ଯେଉଁ ଦୁଇଟି ଦରବାର ଅପେକ୍ଷା ସେ ଦରବାର ହେଉଛି ଅଧିକ ଶକ୍ତିଶାଳୀ, ଅଧିକ ନ୍ୟାୟପୂର୍ଣ୍ଣ, ଅଧିକ ଚିରସ୍ଥାୟୀ। ତେଣୁ କବି ଏଇ ଯେଉଁ କାବ୍ୟରେ ତିନୋଟି ଦରବାର ସମ୍ପର୍କରେ ଆଲୋଚନା କରିଥିବାରୁ ଏ କାବ୍ୟର ନାମ ରଖିଛନ୍ତି ଦରବାର। କବି ପ୍ରଥମେ ଲେଖିଛନ୍ତି କିପରି ଏଇ ଯେଉଁ ଓଡ଼ିଶାର ବରପୁତ୍ର ଗୁଣୀ ସାମନ୍ତ ଚନ୍ଦ୍ରଶେଖରକୁ ମହାମହୋପାଧ୍ୟାୟ ଉପାଧି ଦେବା ପାଇଁ ଏବଂ କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ସ୍ଥିର କରାଯାଇଥିଲା। ବାରବାଟୀ ଦୁର୍ଗକୁ କିପରି ବିଭିନ୍ନ ଭାବରେ ସଜ୍ଜିତ କରାଯାଇଥିଲା। କବି ଲେଖିଛନ୍ତି ଉତ୍କଳର ପୂର୍ବ କୀର୍ତ୍ତି ସ୍ମୃତିପୂତ ବାରବାଟୀ ଆଜି ସାଜେ ସଜ୍ଜୀଭୂତ। ଐତିହାସିକ ଏ ଦୁର୍ଗ ବାରବାଟୀ ବୀର ରକ୍ତ ପିଣ୍ଡେ ଗଢ଼ାଜାର ମାଟି। ଏଇ ଯେଉଁ ଉପାଧି ବଣ୍ଟନ ପାଇଁ ଯେଉଁ ଦୁଇଟି ଦରବାରର ଆୟୋଜିତ କରାଯାଇଥିଲା, କବି ଏଠି ଇଂରାଜୀ ଯେଉଁମାନେ ପଢ଼ିଛନ୍ତି ଇଂରାଜୀ ଶାସନ, ଇଂରାଜୀ ସଂସ୍କୃତି ଏବଂ ସଭ୍ୟତା ଫଳରେ ଯେଉଁ ଓଡ଼ିଶାର ଯେଉଁ ନୂତନ ସାହେବୀ ଗୋଷ୍ଠୀର ଅଭ୍ୟୁଦୟ ଘଟିଥିଲା, ଯେଉଁମାନେ ଏ ଦେଶର ସଂସ୍କୃତି, ଏ ଦେଶର ଭାଷା, ଏ ଦେଶର ସାହିତ୍ୟକୁ ଘୃଣା କରୁଥିଲେ, ଦରବାର କାବ୍ୟରେ ରାଧାନାଥ ରାୟ ସେଇମାନଙ୍କୁ ଆଘାତ ଦେଇଛନ୍ତି। ଉପାଧି ଏବଂ ଆସନ ପାଇଁ ସଂଘର୍ଷ କରୁଥିବା, ପରସ୍ପର ଭିତରେ ମାଡ଼ଗୋଳ ଲାଗୁଥିବା ମଣିଷମାନଙ୍କୁ ଆଘାତ କରିଛନ୍ତି। ବୁଝାଉଛି ଏ ଦରବାରରେ ଯେଉଁ ବହୁ ରାଜା, ଜମିଦାର ଏବଂ ସରକାରୀ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁମାନେ ବାଣ ଫୁଟେଇ ବାଜା ବଜେଇ ଆସିଛନ୍ତି ଏବଂ ସେଇମାନଙ୍କୁ ହିଁ ରାଧାନାଥ ରାୟ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କ'ଣ କହିଛନ୍ତି ନା ତମେ ଯେଉଁ ଆସନ ପାଇଁ, ଏଇ ଯେଉଁ ଛୋଟ ଆସନ ପାଇଁ, ଛୋଟ ଉପାଧି ପାଇଁ ମାଡ଼ଗୋଳ ଲାଗୁଛ, ଭୋଗ ବିଳାସ, ଏସବୁ କ'ଣ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଏହା ବ୍ୟତୀତ ଏଇଠି ମଧ୍ୟ ରାଧାନାଥ ରାୟ ବହୁତ ନୀତି ଉପଦେଶ ମଧ୍ୟ ଦେଇଛନ୍ତି। ଧର୍ମ ହେଉଛି ଏକମାତ୍ର ଉପାୟ ଯେ କି ସଂସାରକୁ ପାର କରିବା ପାଇଁ। କବି ଲେଖିଛନ୍ତି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଆଉ ଯେତିକି ସବୁ ବଡ଼ପଣ ଦୁନିଆରେ ସବୁ ହେଉଛି ଅଢ଼େଇ ଦିନିଆ। ଧର୍ମ କେବଳ ତୁମକୁ ଏ ସଂସାର ରୂପକ ସମୁଦ୍ରରୁ, ଏ ସଂସାର ରୂପକ ବାରିଧିରୁ ପାର କରିବ। ତେଣୁକରି କବି ପରାମର୍ଶ ଦେଇଛନ୍ତି କେବଳ ଧର୍ମ ହିଁ ଏ ସଂସାରକୁ ପାରି କରିବା ପାଇଁ ସକ୍ଷମ। ଏ ଦରବାର କାବ୍ୟଟି ଆଲୋଚନା କରିବା ବେଳେ କବି ଲେଖିଛନ୍ତି ଏଇ ଯେଉଁ ଆମେମାନେ ମିଥ୍ୟା ଆଡ଼ମ୍ବର ଦମ୍ଭତିକୁ ତୀବ୍ର ସମାଲୋଚନା କରିଛନ୍ତି। ଆଜି ଯେଉଁମାନେ ଲାଞ୍ଚ ଦେଇ ଦରବାରରୁ ଉପାଧି ଲାଭ କରୁଛନ୍ତି, ସେମାନେ ସେଇ ଯେଉଁ ଯମ ଦରବାରରେ ଦଣ୍ଡିତ ଦିନେ ହେବେ। କାରଣ ସେଥିରେ ତୁମେ ଲାଞ୍ଚ ଦେଇକି, ଆଉ ଯମକୁ କ'ଣ ଲାଞ୍ଚ ଦେଇକି ତୁମ ପଟକୁ ନେଇ ଆସିପାରିବ କି? ନା, ଯମକୁ କହିବ ଯେ ମୋ ପାଖରୁ ଏତିକି ଟଙ୍କା ନେ, କଳାକୁ ଧଳା କରିଦେ, ଧଳା କରିଦେ। ନା, ତୁମର କର୍ମ ଅନୁସାରେ ଫଳ। ତାଙ୍କୁ ତୁମେ ଠକି ପାରିବନି। ସେ ଯେଉଁ ତୃତୀୟ ଦରବାର, ସେ ଯେଉଁ ଯମ ଦରବାର, ସେଠି ତୁମେ କାହାକୁ ଠକି ପାରିବ ନାହିଁ। କବି ସେଥିପାଇଁ ଲେଖୁଛନ୍ତି ନା ସେ ଦାରୁଣ ଦରବାରେ ଯିବା ପାଇଁ ଗାଡ଼ି ଘୋଡ଼ା ଆଦି ଲୋଡ଼ା ହେବ ନାହିଁ। ଯମଙ୍କ ଦରବାରକୁ ଯିବା ପାଇଁ ନା ତୁମ ପାଖରେ ତୁମେ ନା ରୟାଲ ଏନଫିଲ୍ଡର ବୁଲେଟ୍ ଧରିବ, ନା ହିରୋ ହୋଣ୍ଡା ଧରିବ, କିଛି ନା ଘୋଡ଼ା, କିଛି ଦରକାର ନାହିଁ। ସେ ଦାରୁଣ ଦରବାରରେ ଯିବା ପାଇଁ ଗାଡ଼ି ଘୋଡ଼ା ଆଦି ଲୋଡ଼ା ହେବ ନାହିଁ। ପାଇକ ସ୍ୱରୂପେ ଆସି ରୋଗ ନାନା, ଦେଖାଇବେ ତଲବର ପରୱାନା। ତଲବ ନୁହେଁ ୱାରଣ୍ଟ ସିନା ସେ, ନଦେବେ ମହଲତ ମାସେ। ମୃତ୍ୟୁ ଶଯ୍ୟା ଅଣଞ୍ଚାଶ ଲୀଳାସ୍ଥଳୀ, ସେ ଦରବାରେ ଭୀଷଣ ଦେହଳି। ବୁଝିହେଉଛି ସେ ଦରବାରକୁ ଯିବା ପାଇଁ ଯମଙ୍କର ଦୂତ ଆସିବେ। କେଉଁ ରୂପରେ ଆସିବେ? ରୋଗ ରୂପରେ ଆସିବେ। ଆସିକି ତୁମକୁ ନେଇଯିବେ। ସେଠି ମୃତ୍ୟୁ ଶଯ୍ୟାରେ ତୁମେ ପଡ଼ିଥିବ ଏବଂ ସେଠି ତୁମର ବିଚାର ହେବ। ତୁମେ କେତେ ଧର୍ମ କରିଛ, କେତେ ଅଧର୍ମ କରିଛ, ସେଠି ସେମାନେ ନ୍ୟାୟ କରିବେ। ବୁଝିହେଉଛି ସେଠି ଚିତ୍ରଗୁପ୍ତ ଗୋଟେ ପାଞ୍ଜି ଧରିକି ବସିଥିବ। ଏ ଦରବାରର ଆସନ ଫରଦ, ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ। ତୋତେ ରୋଚୁ ଅବା ନରଚୁ ସେ ନ୍ୟାୟ, ଚରମ ଅଟଇ ଚିତ୍ରଗୁପ୍ତ ରାୟ। ସେଠି ତୁମକୁ ଆସାମୀ ରୂପରେ କାଠଗଡ଼ାରେ ଛିଡ଼ା କରିଦେବେ। ଚିତ୍ରଗୁପ୍ତ ତାର ପାଞ୍ଜି ଦେଖିବ, ତୁମେ ଜୀବନ ସାରା କେତେ ଧର୍ମ କରିଲ, କେତେ ଅଧର୍ମ କରିଲ। ତେଣୁକରି ବେଳ ଥାଉ ଥାଉ ଧର୍ମ ଅର୍ଜ, ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ। ବୁଝିହେଉଛି ତେଣୁ ତୁମେମାନେ ବେଳ ଥାଉ ଥାଉ ଧର୍ମ କର। କବି ଦରବାର କାବ୍ୟରେ ଏହା ଲୋକମାନଙ୍କୁ ସୂଚନା ଦେଇଛନ୍ତି। ଏହାପରେ କବି ମଧ୍ୟ ଅନେକ କବିତା ଲେଖିଛନ୍ତି, ଯେପରିକି ତୁଳସୀ ସ୍ତବକ, ଦଶରଥ ବିୟୋଗ, ଭାରତ ଗୀତିକା, ବାଣହରଣ, ଧବଳେଶ୍ୱର ସ୍ତୋତ୍ରମ୍, ଏଭଳି ଅନେକ କବିତା ଲେଖିଛନ୍ତି। ଏହା ବ୍ୟତୀତ କବି ଗୋଟିଏ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ମଧ୍ୟ କବି ଲେଖିଛନ୍ତି। କାଳିଦାସଙ୍କ ମେଘଦୂତର ମଧ୍ୟ ଅନୁବାଦ କରିଛନ୍ତି କବି ରାଧାନାଥ ରାୟ। ରାଧାନାଥ ରାୟ ଗଦ୍ୟ ରଚନା କରିଥିଲେ ମଧ୍ୟ ମୁଖ୍ୟତଃ କବିତା କ୍ଷେତ୍ରରେ ରାଧାନାଥ ରାୟଙ୍କର ଲେଖନୀ ଥିଲା ସୁଦୃଢ଼ ଓ ପ୍ରଭାବଶାଳୀ। ରାଧାନାଥ ରାୟ ଥିଲେ ମୁଖ୍ୟତଃ କବି।
ତାଙ୍କ କାବ୍ୟରେ ଅଛି ପ୍ରକୃତିର ରମଣୀୟତା, ଅଛି ଜୀବନର ରୁକ୍ଷ ବାସ୍ତବତା, ଜୀବନରେ ଯାହା ସତ୍ୟ, ଜୀବନରେ ଯାହା ବାସ୍ତବ, ଯାହା ଚିରନ୍ତନ, ତାହା ଅପ୍ରିୟ ହେଲେ ମଧ୍ୟ କବିତାକୁ ନିର୍ଭୀକ ଭାବେ ତାଙ୍କ କାବ୍ୟରେ ଦେଖାଇଛନ୍ତି। ଏହା ହେଉଛି ରାଧାନାଥ ରାୟଙ୍କର ବୈଶିଷ୍ଟ୍ୟ। ବାସ୍ତବତା ଉପରେ ନୈତିକତାର ପ୍ରତିଷ୍ଠା। ଗଙ୍ଗେଶ୍ୱର ଦେବଙ୍କର ନିଜ କନ୍ୟାର ସମ୍ଭୋଗର ଏକାନ୍ତ ଯେଉଁ ପରିଣତି କ'ଣ ହୋଇଛି, ମୃତ୍ୟୁ, ନିଜ ସ୍ତ୍ରୀ ଦ୍ୱାରା ମୃତ୍ୟୁ। ନନ୍ଦିକାର ସ୍ୱେଚ୍ଛାଚାରୀ ପ୍ରେମ ତାଙ୍କ ପାଖରେ ରୁକ୍ଷ ବାସ୍ତବତା, ତେଣୁ ତା'ର ପ୍ରାୟଶ୍ଚିତ ହୋଇଛି ନିଜର ମୃତ୍ୟୁରେ। ସୂର୍ଯ୍ୟଙ୍କର ସମ୍ଭୋଗ ଲିପ୍ସା, ସୂର୍ଯ୍ୟଙ୍କର କାମନାର ପରିଣତି ହୋଇଛି କ'ଣ, ତାଙ୍କ ମନ୍ଦିରର ବିପର୍ଯ୍ୟୟ। ତେଣୁ ରାଧାନାଥ ରାୟଙ୍କର କାବ୍ୟରେ ପ୍ରେମର ପରିଣତି ହେଉଛି ମୃତ୍ୟୁ, କାମନାର ପରିଣତି ହେଉଛି ମୃତ୍ୟୁ। ରାଧାନାଥ ରାୟଙ୍କର କାବ୍ୟଟା ତୁମେ ବାହାରୁ ଯଦି ରୋମାଣ୍ଟିକ୍ ଦେଖିବ, ଭିତରୁ ସେତେ ଦୁଃଖାନ୍ତକ, ସେତେ ବିୟୋଗାନ୍ତକ। ରାଧାନାଥ ରାୟଙ୍କର କାବ୍ୟର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ବିୟୋଗାନ୍ତକ। ତାଙ୍କର ପ୍ରତ୍ୟେକଟି କାବ୍ୟର ଅନ୍ତିମ ପରିଣତି ହେଉଛି ବିୟୋଗ, ମୃତ୍ୟୁ। ରାଧାନାଥ ରାୟଙ୍କର ଯେଉଁ ସବୁ ପ୍ରକୃତି ଭିତରେ ମଣିଷର ଜୀବନର ବୈଚିତ୍ର୍ୟକୁ ଦେଖିବା ହେଉଛି ତାଙ୍କର ଦିଗ। ମଧ୍ୟଯୁଗୀୟ କାବ୍ୟରେ, ରୀତିଯୁଗୀୟ କାବ୍ୟରେ ରାଜକୁମାର ରାଜକୁମାରୀଙ୍କର ବା ନାୟକ ନାୟିକାର ଦେହ ସର୍ବସ୍ୱ ରତିଚର୍ଯ୍ୟା ହେଉଛି ମୁଖ୍ୟ। ପ୍ରେମଚର୍ଯ୍ୟା ପରିବର୍ତ୍ତେ ଦେହଚର୍ଯ୍ୟା, ଦେହର ମିଳନ ହେଉଛି ତାଙ୍କର ମୁଖ୍ୟ। କିନ୍ତୁ ରାଧାନାଥ ରାୟ ଏଠି ଦେହକୁ ମୁଖ୍ୟ କହିନାହାନ୍ତି। ଯେଉଁଠି ଦେହ ମୁଖ୍ୟ, ଯେଉଁଠି ଶରୀରର ମିଳନ ମୁଖ୍ୟ, ସେଠି ମୃତ୍ୟୁ ହେଉଛି ମୁଖ୍ୟ। ସେ ତା'ର ପରିଣତି ହେଉଛି ମୃତ୍ୟୁ ଏବଂ ବିପର୍ଯ୍ୟୟ। ତେଣୁ ଯେଉଁଠି ଗୋଟେ ଶାରୀରିକ ମିଳନ କଥା ରାଧାନାଥ ରାୟ କହିନାହାନ୍ତି। ରାଧାନାଥ ରାୟ କହିଛନ୍ତି ମନର ମିଳନ, ହୃଦୟର ମିଳନ। ଗୋଟେ ପ୍ରେମକୁ ଶାଶ୍ୱତ ଚିରନ୍ତନ ରୂପେ ରାଧାନାଥ ରାୟ ଗଢ଼ି ତୋଳିଛନ୍ତି। ଆଉ ଗୋଟେ ରାଧାନାଥ ରାୟଙ୍କର କାବ୍ୟର ଗୋଟେ ବଳିଷ୍ଠ ବିଭବ ହେଉଛି ଜାତି ଓ ଜାତୀୟତା। ଓଡ଼ିଶାର ଭୌଗୋଳିକ ସୀମା ଭିତରେ ଥିବା ବିଭିନ୍ନ ସ୍ଥାନ, ବିଭିନ୍ନ ଐତିହ୍ୟର ମୁଗ୍ଧ ବର୍ଣ୍ଣନା ସେ କରିଛନ୍ତି ତାଙ୍କ କାବ୍ୟରେ। ଚିଲିକା କାବ୍ୟ ହେଉ, ଯେକୌଣସି କାବ୍ୟ ହେଉ, ଇତିହାସ ଏବଂ କିମ୍ବଦନ୍ତୀ ହେଉଛି ପୃଷ୍ଠଭୂମି। ତାଙ୍କର ପ୍ରତ୍ୟେକ କାବ୍ୟରେ ଇତିହାସ ଏବଂ କିମ୍ବଦନ୍ତୀଙ୍କୁ ତୁମେ ଦେଖିବାକୁ ପାଇବ। ଉତ୍କଳୀୟ ଜାତୀୟତା ସହିତ ଭାରତୀୟ ଜାତୀୟତାକୁ ସମନ୍ୱୟ ଘଟାଇଥିବା କବି ହେଉଛନ୍ତି ରାଧାନାଥ ରାୟ। ସ୍ୱଦେଶ ପ୍ରାଣତା ଏବଂ ଜାତୀୟତା ବୋଧରେ ତାଙ୍କ ସୃଷ୍ଟି ସମୃଦ୍ଧ ହୋଇଛି। ଆଉ ଗୋଟେ ରାଧାନାଥ ରାୟ ବିଶେଷ ଭାବରେ ଦେଖିଛନ୍ତି ଭାଗ୍ୟକୁ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। ଭାଗ୍ୟ, ନିୟତି, ଏଇ ଦୁଇଟି ଉପରେ କବିଙ୍କର ଆସ୍ଥା ବହୁତ। କବି ଭାବନ୍ତି ଯେ ବ୍ୟକ୍ତିଟିଏ, ମଣିଷଟି ହେଉଛି ଭାଗ୍ୟର କ୍ରୀଡ଼ନକ। ଭାଗ୍ୟ ଅନୁସାରେ ମଣିଷ ଚାଲେ, ନିୟତି ହିଁ ହେଉଛି କାଳ। ଭାଗ୍ୟ ସମସ୍ତଙ୍କୁ କବଳିତ କରିକି ରଖିଥାଏ। ଆମେ ମଣିଷ ଅହଙ୍କାର ହୋଇକି ଧରାକୁ ସରା ମଣିଲେ ମଧ୍ୟ ଭାଗ୍ୟର ଗୋଟିଏ ଝଟକାରେ ସବୁକିଛି ଚାଲିଯାଏ। ତେଣୁ କବି ଲେଖିଛନ୍ତି ନା, ଧର୍ମ ହେଉଛି ଏକମାତ୍ର ପଥ। ଯେଉଁ କଥା ଦରବାର କାବ୍ୟରେ କହିଲି, ଧର୍ମ ହେଉଛି ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଏକମାତ୍ର ଡଙ୍ଗା। ଯେଉଁଟା ମହାଯାତ୍ରା କାବ୍ୟରେ କହିଛନ୍ତି, ଦରବାର କାବ୍ୟରେ କହିଛନ୍ତି। ଅଧର୍ମ, ଅନ୍ୟାୟ, ଅନୀତି, ଅହଙ୍କାରକୁ ରାଧାନାଥ ରାୟ ପୁରା କଟାକ୍ଷ କରିଛନ୍ତି। ଏବଂ କବିଙ୍କ ଦୃଷ୍ଟିରେ ଜୀବନ ଅପେକ୍ଷା ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମଣିଷ ଗତି କରୁଛି ମୃତ୍ୟୁ ଅଭିମୁଖରେ। ମୃତ୍ୟୁ ହିଁ ଜୀବନର ଚିରନ୍ତନ ସତ୍ୟ। ତେଣୁ କାବ୍ୟରେ ମୃତ୍ୟୁ ହେଉଛି ତାଙ୍କର ବିଶେଷ ଭୂମିକା। ତମେ ଦେଖିବ ଦରବାର କାବ୍ୟର ନାୟକ ନା ପଠାଣି ସାମନ୍ତ, ନା କୁକ୍ ସାହେବ। ଦରବାର କାବ୍ୟର ନାୟକ ହେଉଛି ସ୍ୱୟଂ ମୃତ୍ୟୁ। କାରୁଣ୍ୟ, ମୃତ୍ୟୁ ଏବଂ ଜୀବନର ଅନୁସନ୍ଧାନ ହେଉଛି ରାଧାନାଥ ରାୟଙ୍କର କାବ୍ୟ ଦୃଷ୍ଟିର ମୁଖ୍ୟ ବୈଶିଷ୍ଟ୍ୟ। ତେବେ ଏଇ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ପଥିତ ଯଶା କବି ରାଧାନାଥ ରାୟ ଓଡ଼ିଆ କାବ୍ୟରେ ଯଥାର୍ଥରେ ନବୀନତାର ପ୍ରଥମ ପ୍ରବର୍ତ୍ତକ, ପ୍ରଥମ ବାହକ, ପାଶ୍ଚାତ୍ୟ କାବ୍ୟଧାରାର ପ୍ରଥମ ପ୍ରୟୋଗକର୍ତ୍ତା। ପାଶ୍ଚାତ୍ୟ କଥାବସ୍ତୁକୁ ଆଣି ତା ଭିତରେ ଓଡ଼ିଆ କଥାବସ୍ତୁ, ଓଡ଼ିଆ କାହାଣୀ, ଓଡ଼ିଆ ଇତିହାସ, ଓଡ଼ିଶାର ନଦ ନଦୀ, ପର୍ବତ, ଓଡ଼ିଶାର ପାଣି ପବନକୁ ଦେଖାଇବାର ପ୍ରଥମ ପ୍ରଚେଷ୍ଟା ସେ କରିଛନ୍ତି। ପ୍ରକୃତି ଚିତ୍ରଣର ନବଚେତନାର ରୂପକାର ହେଉଛନ୍ତି ସେ। ବାହ୍ୟ ପ୍ରକୃତି ସହ ଅନ୍ତଃ ପ୍ରକୃତିର ସମନ୍ୱୟ ଘଟାଇଥିବା କବି ହେଉଛନ୍ତି ରାଧାନାଥ ରାୟ। ପ୍ରକୃତି ଭିତରେ ଜୀବନକୁ ଅନୁସନ୍ଧାନ କରୁଥିବା କବି ହେଉଛନ୍ତି ରାଧାନାଥ ରାୟ। ଏବଂ ପ୍ରଥମ କବି ଯିଏକି
ପାଶ୍ଚାତ୍ୟ ସାହିତ୍ୟ ସହିତ ପ୍ରାଚ୍ୟ ସାହିତ୍ୟର ସମନ୍ୱୟ ଘଟାଇଛନ୍ତି। ତେଣୁ ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଭାବେ ଚିରଦିନ ପାଇଁ ଆମମାନଙ୍କ ନିକଟରେ ଅମର ହୋଇ ରହିବେ। ସେଥିପାଇଁ ତ ରାଧାନାଥ ରାୟଙ୍କୁ ଉତ୍କଳର କାଳିଦାସ ରୂପେ କୁନ୍ତଳ କୁମାର ସାବତ କହି ଲେଖିଛନ୍ତି। ଉତ୍କଳର କାଳିଦାସ କବି କୁଳମଣି, ଶୋଣିତ ସ୍ପନ୍ଦିତ ଯେତେ ଉତ୍କଳ ଧମନୀ। ଯେତେ ଦେହ ଧରେ ପୁତ ଉତ୍କଳ ଅନ୍ତରେ, ସରବେ ପୂଜିବେ ପାଦ ଯୁଗ ଯୁଗାନ୍ତରେ। ସରବେ ପୂଜିବେ ପାଦ ଯୁଗ ଯୁଗାନ୍ତରେ। କେବଳ କୁନ୍ତଳ କୁମାର ସାବତ ନୁହେଁ, ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ ଫକୀରମୋହନ ସେନାପତି ମଧ୍ୟ କୁହନ୍ତି, ଆହେ ସ୍ୱର ଗ୍ରାମ କରେ ତୁମ୍ଭକୁ ସମ୍ମାନ। ଆର୍ତ୍ତତ୍ରାଣ ସଦାଶିବ ନନ୍ଦ ଜନ୍ମସ୍ଥାନ। ଜନ୍ମିଛନ୍ତି ରାଧାନାଥ ଯୋଗ୍ୟ ଗୁପ୍ତମଣି। ଅଟେକିଏ ଗ୍ରାମ ଗୋଟା ମରକତ ମଣି। ଅର୍ଥାତ୍ ରାଧାନାଥ ରାୟ ଯେଉଁ ସ୍ୱର ଗ୍ରାମ ବାଲେଶ୍ୱର ଯେଉଁ ସ୍ୱରଠାରେ ଜନ୍ମଗ୍ରହଣ କରିଥିଲେ, ସେଇ ଗାଁକୁ ଗୋଟେ ମରକତ ମଣି ସହିତ ଫକୀରମୋହନ ସେନାପତି ତୁଳନା କରୁଛନ୍ତି। ଯେଉଁ ଗାଁ ଗୋଟେ ମଣିକୁ ଜନ୍ମ ଦେଇଛି, ଗୋଟେ ହୀରାକୁ ଜନ୍ମ ଦେଇଛି। ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ହୀରା ହେଉଛନ୍ତି ରାଧାନାଥ ରାୟ। ମଧୁସୂଦନ ରାଓ ମଧ୍ୟ ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ନବ ଯୁଗେ ବରପୁତ୍ର ନବ ଉତ୍କଳର। ବରଦା ବାଗ୍ଦେବୀ ବରେ ସୁକବି ପ୍ରବର। ଉତ୍କଳ ନିସର୍ଗ ଲକ୍ଷ୍ମୀ ଦେବୀ ପୁରୋହିତ। ଲଳିତ କବି ବା ଶିଳ୍ପୀ ରସଜ୍ଞ ପଣ୍ଡିତ। ରାଧାନାଥ ରାୟ ଥିଲେ କବି, ରସଜ୍ଞ, ପଣ୍ଡିତ। ରାଧାନାଥ ରାୟଙ୍କ ଉପରେ ସ୍ୱୟଂ ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ଥିଲା, ସ୍ୱୟଂ ଲକ୍ଷ୍ମୀ ଦେବୀଙ୍କର ଆଶୀର୍ବାଦ ଥିଲା ବୋଲି ମଧୁସୂଦନ ରାଓ କହୁଛନ୍ତି। ସେହିପରି ଗଙ୍ଗାଧର ମେହେର ମଧ୍ୟ କହିଛନ୍ତି ରାଧାନାଥ ରାୟଙ୍କୁ ନେଇ, ଆସିଥିଲ ରାଧାନାଥ ବିଧିର ପ୍ରେରଣେ। ଆବଶ୍ୟକ ସମୟରେ ଉତ୍କଳର ପାଇଁ। ଭାରତୀକୁ ମଣ୍ଡିବାକୁ ସୁରମ୍ୟେ ଭୂଷଣ। ରତନ ଖଣିର ପଥ ଦେବାକୁ ଫିଟାଇ। ରାଧାନାଥ ରାୟଙ୍କୁ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅଗ୍ରଣୀ ସ୍ରଷ୍ଟା ଭାବେ ଏହି ସମସ୍ତେ ଗ୍ରହଣ କରିଛନ୍ତି। ରାଧାନାଥ ରାୟଙ୍କୁ ସେଥିପାଇଁ ଆମେମାନେ ମନେ ରଖିବା। ତେଣୁକରି ତମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ଆଶା ଯେ ଏ ଭିଡ଼ିଓଟି ପ୍ରତ୍ୟେକଟି ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାୟ ନିକଟରେ ପହଞ୍ଚୁ। ତେଣୁ ମୋ ପହଞ୍ଚିବାର ଜରିଆ ହେଉଛ ତମେମାନେ। ତମେମାନଙ୍କର ଯେଉଁମାନେ ସଂସ୍ପର୍ଶରେ ଅଛନ୍ତି, ତମମାନଙ୍କ ଛୋଟ ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନେ ଓଡ଼ିଆ ଭାଷା ଓ ସାହିତ୍ୟରେ ପଢ଼ୁଛନ୍ତି, ତମମାନେ ଏ ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରିପାରିବ ଏବଂ ତମେମାନେ ହିଁ ତମମାନଙ୍କ ଜରିଆରେ ହିଁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି, ତାଙ୍କ ନିକଟରେ ପହଞ୍ଚି ପାରିବି ଏବଂ ଆହୁରି ଆଗକୁ ଅନେକ ଭଲ ଭଲ ଭିଡ଼ିଓ, ଅନେକ କବିଙ୍କ ଉପରେ ଭିଡ଼ିଓ ଆଣିବା ପାଇଁ ତମେମାନେ ହିଁ ମୋତେ ପ୍ରେରଣା ଯୋଗାଇ ପାରିବ। ଧନ୍ୟବାଦ।